नमस्कार महापंचायत स्वतंत्र अध्याय स्वागत कर शांति भूषण आज महापंचायत प्रसंग रही कहा सहित धामनगर एबे आम आसी पहुँचु धामनगर में उपनिर्वाचन रोचक होती उपनिर्वाचन लड़े कहीं प्रथम थर पर मैदान में बीजेडी विद्रोह अवतीर्ण होती आगुरी से विधायक थे एवं से लड़े करजेडी लड़े कर विद्रोह लड़े करजेडी प्रार्थी सहित तो। मैदान में ये कहु चतुर्मुखी लड़े हे बीजेडी अच्छी विद्रोह बीजेडी अच्छी बीजेपी अच्छी कांग्रेस अच्छी आज महापंचायत स्थानीय लोक मैंने हिसाब करेंगे कौन प्रसंग हम 22 वर्ष शासन में केते विकास कर धामनगर महापंचायत आरंभ करवा किंतु पूर्व जो मैंने अतिथि अच्छा मुझे परिचय कर दूँ मो डाण पट को शरत महांती अच्छा वरिष्ठ बीजेपी नेता पाखक संजय मिश्र अच्छा कांग्रेस नेता तथा AIPC राज्य उपसभापति पाखक मानस रंजन साहू अच्छा सामाजिक कर्मी पाखक उमेश महांती अच्छा बीजेडी ब्लॉक सभापति पाखक शैलेन्द्र महापात्र अच्छा राजदास समर्थक सबुठ बड़ कथा हो कहीं रोचक है धामनगर उपनिर्वाचन रोचक यहीपाई है जे आपण मैंने समस्ते जानती अतीतर जो उपनिर्वाचन होती गोटे उपनिर्वाचन को छाड़ी बाकी बीजेडी अपराजय रही कौटी हारिनी ये कड़ा टक्कर देवे राजूबाबू केमी टक्कर देवे राजूबाबू समर्थक कहे प्रथम राजूबाबू को समर्थक पाखु महापंचायत आरंभ करवा कहीं एमती पड़ा दरकार पड़ा राजूबाबू टिकेट कटिला और कहीं मैदान को ओल्ल कहीं दल तक टिकेट देलानी ये तमाम कथा से कहे शैलेन्द्र बाबू प्रथम आपड़ कहतु ठिया कहे ठिया जे कहीं आवश्यक पड़ा राजूबाबू मैदान को ओल्ल विद्रोही भाव में बीजेडी थे राजूबाबू 2009 निर्वाचित होते 2014 टिकेट दि न मुक्तिकांत मंडल टिकेट पाई जीति 2019 पुणी राजूबाबू को टिकेट दिखाई बहुत झड़झंझा भितर जो थे आम दल रही जड़े पूर्वतन सांसद स्वर्गत अर्जुन चरण सेठी दल छाड़ी पुओ भी आम दल छाड़ी दलर कि चक्रांतकारी गोष्ठी राजूबाबू को हरई थे अच्छा जोटा स्वर्गत विष्णु भाई आपण मीडिया ओपन कही जदि आज मुझे जीति मुझे बीजेडी धामनगर जीति बे बड़ प्रमाण कि आवश्यक ना ये 2022 238,000 जो भोटर अच्छा धामनगर निर्वाचन मंडल राजूबाबू हारी जाते 19 कि संगठन चल रही सामाजिक जिते कर्म अच्छी सब कर्म राजूबाबू आसिक समस्त लोक घर पहुँचुते राति हो कि दिन हो कि खराब जो बर्षा झड़ा चक्रांत कर टिकेट कटाला कि आज्ञा आज्ञा मत कह दिखाई एथर प्राय समस्ते जानते तीन मस आगु राजूबाबू निश्चित टिकेट पाइबे अच्छा से समस्ते उल्लासित थे खुशी थे ये मीटिंग सीटिंग पदयात्रा समस्ते सहयोग चली अचानक जो दिन 12 तारीख दिन खबर आसला जे राजूबाबू टिकेट नहीं आसबे राजूबाबू डाकरा नवीन निवास आम समस्ते खुशी थी बाण फाण किणी सारी राजूबाबू टिकेट नहीं आसा आम खुशी मनाइवा ठीक संध्या 6 बेले आम न्यूज देखा पाइलु जो गोटे अनामधन्य महिला जहाँ कि चिन्हती जानती ब्लॉक सभापति हाँ इमित तो बहुत ब्लॉक ब्लॉक उपाध्यक्ष धामनगर ब्लॉक थे जो मैंने आजिका दिन राजनीति ना नॉन पॉलिटिकल लोक कोटा हिसाब से पाते अच्छा तेणु से कोटा हिसाब से होती जो घर गृहिणी से राजनीति अक्षर मतलब आजिका दिन भी जानती ना अच्छा इमित पद पदवी में बस क्या ज्ञान खोली जाए ना क्या बका आशीर्वाद लोक नेता हो जाती पद पदवी नेता ही पारती अच्छा पद पदवी हटेबा बड़ कथ नुह आज समाज सेवा लोक ज्ञान रहा दरकार आम मैंने भांगी पड़ल राजूबाबू को देखिलु टीवी रे जड़े वर्तमान जे सुपर सीएम बोली निजी देखा से राजूबाबू को कौणी की धरी जो भाई भाव में लाछित कर ये कहे आमको बहुत कष्ट दौता है ये सी भी जड़े विधायक ये भी जड़े विधायक थे आगामी दिन होता एभली व्यवहार कौन गुलाम हो गले समस्ते गोटे लोक पाखे तो बाध्य करागला जे आपण अवन दास सपक्ष दीपद कौन अच्छा से मजबूरी कहले न कही बोधे से राजूबाबू आ भद्रक को फेर न था कहीं आप जानी ना सारा ओडिशार खबर कौन हो बाहुबल प्रयोग कराई कौन सरकार करुची 22 वर्ष भितर ना ये बिजु बाबू किसी गुण अच्छी ना बिजु बाबू की नीति अच्छी ये पांडियान बाबू आ बबी बाबू जनता दल अच्छा ये बिजु जनता दल है कि ना नवीन बाबू स्थाणु होती
राजूबाबू टिकेट कटिया पचर किए टिकेट कटिया पचर किए टिकेट पचर भद्रक जिलार तो किसी स्टैंडिंग विधायक किसी पूर्वतन विधायक किसी पूर्वतन पंचायत ना कहार असुविधा अच्छी ना कहतु असुविधा ना किए किए से विधायक बेमकस राय पूर्वतन विधायक मुक्तिकांत मंडल पूर्वतन अध्यक्ष भुवन नायक पचरे तो जाजपुर विराट राजा बर्तमान बोला मुख्य अच्छा टिकट काटे যে বেমকসরায় মন্ত্রী হই পারিবে নাই আচ্ছা মুক্তিমণ্ডল পলিটিক্যাল রাজনৈতিক জীবন শেষ হই যাব ঠিক আছে এই মানে টিকেট কাট দেলে মু আসিবি জিতিবা হারিবা প্রসঙ্গক আসিবি আপন দেখন্তু উমেশ বাবু এইঠি কোয়া যাও যে ষড়যন্ত্র করা গলা অতীতের মধ্যে ষড়যন্ত্র করা যাইতিলা তাঁকু ষড়যন্ত্র কর টিকেট কাটতেলে সে নিজে বি কইছেন্তি এথর মধ্যে ষড়যন্ত্র করালা বিজেডি কাহিকে বি ষড়যন্ত্র করছি না না এইটা কু মু দৃঢ় ভাবে খণ্ডন করছি হ্যাঁ আপন মানে সমস্ত জানিছেন্তি হ্যাঁ বিজু জনতা দল जहाँ निष्पत्ति नियंती मान्यवर मुख्यमंत्री निष्पत्ति से सर्वोच्च निष्पत्ति भर्चुआल मान्यवर मुख्यमंत्री अवन दास को डिक्लेयर कले जो मानक ना आसूची कहते आम शैलेन्द्र भाई कहते से मुझे एकमत नुहे अच्छा जेहेतु मान्यवर मुख्यमंत्री घोषणा करा हूँ मान्यवर मुख्यमंत्री पसंद महिला मानक आगक नवापाई ये हूँ आम विजु जनता दल प्रयास अच्छा सी जड़े ग्राम जहाँ कहुच जदि क्या ग्राउंड लेवल से एस एच जी ग्रुप करते राजनीति अक्षर जानते नहीं शुणु मुझे कही सारे से एस एच जी ग्रुप करते एस एच जी ग्रुप रु गए सी आर पी चाकरी करते सी आर पी रु से रिजाइन दे समित सभ्या होती गाँपड़ तापर ताक पंचायत समितर अध्यक्षा कर से परिस्थिति रे आमे केमिति कहिबा से र अक्षर जानिनाती बोली जदि जणे तळ स्तर उपर को उठुची आमे सुजोग दबा उचित जणे महिला को महिला को आमे सम्मान दे महिला को सुजोग दबा को गुरुत्व देकी आपण राजुदास को टिकट कटा गला ना राजु भाई को टिकट काटिबा सेटा तो मु कहि परिबे नाही जे कि एटा होची हमर माननीय मुख्यमंत्री को निष्पत्ति राजु भाई जतळे 2009 रे से कोजन आउकार निष्पत्ति सुनंत आउकार निष्पत्ति कोई सर आपण कोउची 2009 ତାଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିଲା ଫେର 2019 ରେ ବି ମଧ୍ୟ ଦେଇଛି ଯଦି ଆମେ 2014 ରେ ଆମର ଆଉ ଜଣେ ପାର୍ଥୀଙ୍କୁ ଦିଆହେଇଥିଲା ମୁକ୍ତିକାନ୍ତ ମଣ୍ଡଳକୁ ତାପରେ 19 ରେ ମଧ୍ୟ ବିଜୁ ଜନତା ଦଳ ତାଙ୍କୁ ଦେଇଛି ଏଟା ଚକ୍ରାନ୍ତ କହିବା ଠିକ୍ ହେବନି ଚକ୍ରାନ୍ତ ନାହିଁ କିଛି କିଛି ଚକ୍ରାନ୍ତ ନାହିଁ ଠିକ୍ ଅଛି ମୁଁ ଆସିବି ଆପଣଙ୍କ ଶରଦବାବୁ ଏଇଠି ଆମେ ଆସିବା ଏ ତ ପ୍ରାର୍ଥୀ କଥା ବିଜେଡି ବିଜେଡି ବିଦ୍ରୋହୀ କହିଲେ ଆପଣଙ୍କ ପାଇଁ ଏଠି ପ୍ରସଙ୍ଗ କ'ଣ ବିକାଶ କେତେ ହେଇଛି ଧାମନଗରରେ ବିଜେଡି କହୁଛି ଯେ ବିକାଶ ହେଉଛି ମାପଦଣ୍ଡ ଆଧାର ହେଉଛି ବିକାଶ ଆମେ ବିକାଶ କରୁଛୁ ଆମେ ଭୋଟ୍ ପାଇବୁ ଶାନ୍ତି ହଉ ସବୁଠୁ ବଡ଼ କଥା ହେଲା ଧାମନଗର ବିଧାନସଭାରେ 24 ବର୍ଷ ହେଇଗଲା ବିଜୁ ଜନତା ଦଳ ଶାସନ କରୁଛି ଇଏ ଏକ ଚକମାର ସରକାର ଆପଣ ସେ ପ୍ରାର୍ଥୀ ଚୟନ ହେଉ କିମ୍ବା ବିକାଶର କଥା ହେଉ ଆପଣମାନେ ଗଣମାଧ୍ୟମ ସୋସିଆଲ ମିଡ଼ିଆ ଯେତେ ବାହାରୁ ବର୍ତ୍ତମାନ ଏଇ ନିର୍ବାଚନ ପରିପ୍ରେକ୍ଷୀରେ ଆସିଛନ୍ତି ଆପଣ ଦେଖନ୍ତୁ ବିକାଶ କ'ଣ ଗୋଟେ କମ୍ୟୁନିକେସନଟା ହେଉଛି ସବୁଠୁ ବଡ଼ କଥା ଆପଣ ଯଦି ଏଇଠି ବ୍ଲକ ବଜାରରୁ ଆପଣ ଯଦି ଚୁଡ଼ାକୁଟି ବଜାର ପର୍ଯ୍ୟନ୍ତ ଯିବା ପାଇଁ ଚାହିଁବେ ଆପଣଙ୍କୁ ଘଣ୍ଟେ ଲାଗିବ ପ୍ରତ୍ୟେକ ଦିନ ମୋଟରସାଇକେଲରେ ଆକ୍ସିଡେଣ୍ଟ ହେଉଛି ଡେଲି ଲୋକ ମେଡ଼ିକାଲକୁ ଯାଉଛନ୍ତି ଏବଂ ଆପଣ ଗାଁ ଗଣ୍ଡାରେ ପଶିଯାଆନ୍ତୁ ଆପଣ ଦେଖିବେ ନା ରାସ୍ତା ଅଛି ନା ଡ୍ରେନେଜ୍ ସିଷ୍ଟମ୍ ଅଛି ନା ଯେଉଁ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ନା ତାଙ୍କ ପାଖରେ ବ୍ୟବସ୍ଥା ଅଛି ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଆସୁଛି ଏଭଳି କାର୍ଯ୍ୟ କରାହେଉଛି ଆଜି ବ୍ୟୁରୋକ୍ରାଟ ଶାସନ ମୁଁ ଆପଣଙ୍କୁ କହିବି କାହିଁକି ଆପଣ ଦେଖନ୍ତୁ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ୱିଦାଉଟ୍ ଟେଣ୍ଡରରେ ସେମାନେ କାମ କରୁଛନ୍ତି ଆଚ୍ଛା ଏବଂ ସେମାନେ ଆପଣଙ୍କର ଏଭଳି କାର୍ଯ୍ୟ କରୁଛନ୍ତି ଯେଉଁ କାର୍ଯ୍ୟକି ମାସ ଭିତରେ ବନ୍ଦ ହୋଇଯିବ ମାସ ଭିତରେ ନଷ୍ଟ ହୋଇଯିବ ଆପଣ ତାର ପ୍ରକୃତ ଏଇ ଯେଉଁ ନିର୍ବାଚନ ସମୟରେ ଯେଉଁମାନେ ବି ଆସୁଛନ୍ତି ଯେଉଁମାନେ ରାଜନେତାମାନେ ଆସୁଛନ୍ତି ଗଣମାଧ୍ୟମମାନେ ଆସୁଛନ୍ତି ଆପଣ ନିଜେ ଅଞ୍ଚଳର ବୁଲନ୍ତୁ ଡାକ୍ତରଖାନାକୁ ଯାଆନ୍ତୁ ଆପଣ ଆଜିକା ଦିନରେ ଯଦି CSC ଧାମନଗର ହେଡ଼କ୍ୱାର୍ଟର ମେଡ଼ିକାଲକୁ ଯିବେ ଯଦି ଜ୍ୱର ଟିକେ ହେଇଗଲା ଝାଡ଼ା ହେଇଗଲା ଆପଣଙ୍କୁ ଇମିଡ଼ିଏଟଲି ଫରୱାର୍ଡ କରିଦେବେ ଭଦ୍ରକ ଠିକ୍ ଅଛି ମୁଁ ଆସିବି ଆପଣଙ୍କ ପାଖକୁ ସଞ୍ଜୟ ବାବୁ ଏଠି ଚକମାର ସରକାର ବୋଲି ବିଜେପି କହୁଛି ଚକମା ଦେଇକି ପ୍ରାର୍ଥୀ ଚୟନ ହୁଏ ଆଉ ବିକାଶରେ ବି ଚକମା ଦିଆହେଉଛି ଯଦି ଚକମା ଦିଆଯାଉଛି 22 ବର୍ଷ ହେଲାଣି ଚକମା ଦିଆହେଉଛି ଧାମନଗର ବିକାଶ ହେଇନି ଲୋକ ତ ଭୋଟ୍ ଦେଉଛନ୍ତି ବିଜେଡ଼ିକି କେମିତି ସେ ସମ୍ଭବ ହେଉଛି କଂଗ୍ରେସ କାହିଁକି ଭୋଟ୍ ପାଉନି ନାଇଁ ନାଇଁ ଲୋକ ବର୍ତ୍ତମାନ କିଭଳି ଭାବରେ ସାରା ରାଜ୍ୟରେ ଭୋଟ୍ ପାଉଛନ୍ତି ବିଜେଡି ସରକାର ସେଇଟା ମିଡ଼ିଆ ଭାଇମାନେ ଜାଣିଛନ୍ତି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି
ଏଠି କଳ ବଳ ଧନର ପ୍ରୟୋଗ କରାଯାଉଛି ନିର୍ବାଚନରେ। ସାଧାରଣତଃ ସାଧାରଣ ନିର୍ବାଚନ ହଉ ପଛେ ଇଏ ତ ଉପନିର୍ବାଚନ, ଯେହେତୁ ଆଉ ଅନ୍ୟ ଅଞ୍ଚଳରେ କୋଉଠି ନିର୍ବାଚନ ନାହିଁ, ଇଏ ଗୋଟିଏ ଜାଗାରେ ନିର୍ବାଚନ ହଉଛି। ଓଡ଼ିଶା ସାରାର ନେତା ବର୍ତ୍ତମାନ ଧାମନଗରର ଗାଁ ଗହଳିରେ ଡେରା ପକାଇଛନ୍ତି, ତାଙ୍କର ମନ୍ତ୍ରୀଠୁ ନେଇ ବିଧାୟକଠୁ ନେଇ ସାଂସଦ ପର୍ଯ୍ୟନ୍ତ, ତେଣୁକରି ଏମାନେ ନିର୍ବାଚନ ଜିତୁନାହାନ୍ତି ଆଜ୍ଞା, ଏମାନେ ନିର୍ବାଚନକୁ କିଣୁଛନ୍ତି ଆମେ କହିବୁ। ଆଚ୍ଛା, କଂଗ୍ରେସ ପାରୁନି? ନାଇଁ, କଂଗ୍ରେସ ତ ପାରୁନି। ଉଣେଇଶରେ କିଏ କିଣିଥିଲା ଆଜ୍ଞା? ଉଣେଇଶରେ ଧାମନଗରରେ ନିର୍ବାଚନକୁ କିଏ କିଣିଥିଲା ତାହେଲେ? ନାଇଁ, ଉଣେଇଶରେ ତ କହିଲେ ତାଙ୍କ ନିଜ ଲୋକ କହୁଛନ୍ତି ଚକ୍ରାନ୍ତ ହେଇଛି। ନାଇଁ ନାଇଁ, ଉଣେଇଶ କଥା ମୁଁ କହୁଛି, ଧାମନଗରରେ ଯଦି ଆପଣ କହୁଛନ୍ତି ଯେ ନିର୍ବାଚନ ଜିତାଯାଉ ନାହିଁ କିଣାଯାଉଛି, ବିଜେପି ଜିତିଲା, ବିଜେପି ଜିତିଲା କିଣିଥିଲା? ନାଇଁ, ବିଜେପି କିଣି, ବିଜେପି ଯଦିଓ କିଛି କିଣିଛି, ଯେହେତୁ ତାଙ୍କର କେନ୍ଦ୍ରରେ ସରକାର ଅଛନ୍ତି କିଛି କିଣିଛି, କିନ୍ତୁ ବିଜେଡ଼ିର ବିଦ୍ରୋହୀ ଗୋଷ୍ଠୀ ତ ବିଜେପିକୁ ସାହାଯ୍ୟ କରି ଜିତେଇଛନ୍ତି ବୋଲି ଅତୀତରେ ଜିତିଥିବା ବିଧାୟକ ଏଠି କହିଛନ୍ତି। ତେଣୁକରି ଏଠି ଉଭୟ ବିଜେଡ଼ିର ବିଦ୍ରୋହ ଆଉ କିଣା ଉଭୟ କାମ କରିଛି ବିଜେପି ଜିତିବା ପାଇଁ। କଂଗ୍ରେସ କାହିଁକି ନିଜକୁ କଣ୍ଟେଷ୍ଟ ଭିତରୁ ଆଣିପାରିଲାନି? କଂଗ୍ରେସ ପାଖରେ, କଂଗ୍ରେସ ପାଖରେ ବର୍ତ୍ତମାନ ଦଳୀୟ ପାଣ୍ଠିର ଘୋର ଅଭାବ ଅଛି, ଏଇଟା ନିଛକ ସତ୍ୟ, ମିଡ଼ିଆ ଜାଣିଛି, ସାରା ରାଜ୍ୟର ଲୋକ ଜାଣିଛନ୍ତି, ସାରା ଦେଶର ଲୋକ। ଆଗରୁ ଥିଲା, ଏବେ ନାହିଁ? ନାଇଁ, ଅତୀତରେ ତ ଆମର ଏତେ କ୍ଷମତା ଚାଲିଗଲେ କ'ଣ ପାଣ୍ଠି ଚାଲିଯାଏ? ନାଇଁ, କ୍ଷମତା ଚାଲିଗଲେ ଆପଣ ଲୋକ ସମର୍ଥନ, କ୍ଷମତା ଚାଲିଗଲେ ଲୋକ ସମର୍ଥନ ପଳେଇବ, ପଇସା ବି ପଳେଇବ। ନାଇଁ, ଲୋକ ସମର୍ଥନ ଯିବନି ଆଉ ଲୋକ ସମର୍ଥନ ତ ଭୋଟ କହିଲି, ଭୋଟ କେଉଁଥିରେ ଆସେ? ଲୋକ ସମର୍ଥନ ଆସେ, ହଁ, ଭୋଟ ଲୋକ ସମର୍ଥନରେ ଆସେ, କିନ୍ତୁ କିଛି ଭୋଟ ବି କିଣାଯାଏ। ନିର୍ବାଚନ ଯେଉଁମାନେ ଜିତୁଛନ୍ତି କିଣୁଛନ୍ତି, କଂଗ୍ରେସ କିଣିପାରୁନି। ଆଚ୍ଛା, କଂଗ୍ରେସ କିଣିପାରୁନି? ନା, କିଛି ଭୋଟ କିଣାଯାଏ ନା ସବୁ ଭୋଟ କିଣାଯାଏ? ବୁଝିପାରିଲିନି। ହଁ, ମାନେ ଭୋଟ କିଣାଯାଏ ମାନେ ତା ଅର୍ଥ କ'ଣ? ଧାମନଗର କିଣା ହେଉଛି, ସାରା ରାଜ୍ୟରେ ବି କିଣା ହେଉଛି? ସାରା ରାଜ୍ୟରେ କିଣା ହେଉଛି। ଆପଣ ତ ବର୍ତ୍ତମାନ ନିର୍ବାଚନରେ ଯେତେ କଳା ଟଙ୍କାର ବ୍ୟବହାର କରାଯାଉଛି, ଅତୀତରେ ଏଇଟା ହେଉନଥିଲା। କଳା ଟଙ୍କା ହେଉଛି ଏକ ନମ୍ବର ଆପଣ କହୁଛନ୍ତି ଭୋଟ ପାଇଁ? ଠିକ୍ ଅଛି, ମୁଁ ଆସିବି, ସମାଜସେବୀ ଆମ ସହିତ ସାମାଜିକ କର୍ମୀ ଅଛନ୍ତି, ଆପଣ ଟିକେ କୁହନ୍ତୁ। ଏଇଠି ଆମେ ଆଲୋଚନା କରୁଛେ ଧାମନଗରର ବିକାଶ କଥା, 22 ବର୍ଷରେ କ'ଣ ବିକାଶ ହେଇଛି? ବିଜେପି କହୁଛି ଯେ କିଛି ହେଇନି, 1, 2, 3, 4 ଗଣିଲେ, ସ୍ୱାସ୍ଥ୍ୟ କଥା କହିଲେ, ଗମନାଗମନ କଥା କହିଲେ, ବନ୍ୟା ସମସ୍ୟା କଥା କହିଲେ, ଏଥରକ ଧାମନଗରବାସୀଙ୍କ ପାଇଁ କି କ'ଣ ପ୍ରସଙ୍ଗ ହେବ? ମୁଁ ଏଇ କେବଳ 22 ବର୍ଷ ପର୍ଯ୍ୟନ୍ତ ଯିବିନି, ତା ପଛକୁ ଟିକେ ଯିବି। 51 ମସିହାରେ ଯେତେବେଳେ ପ୍ରଥମ ବିଧାନସଭା, ସ୍ୱତନ୍ତ୍ର ବିଧାନସଭା ହେଲା ଧାମନଗରରେ, ସେତେବେଳେ ସ୍ୱର୍ଗତ ନୀଳମଣି ରାଉତରାୟ ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସିଏ ପ୍ରଥମେ ଏଠି ନେତୃତ୍ୱ ନେଉଥିଲେ ବା ସିଏ ପ୍ରଥମ ବିଧାନସଭା ଜିତିଥିଲେ। ଆମେ ଯାହା ଜାଣିଛୁ ଆମ ନଲେଜ୍ରେ, 51 ମସିହା ଠାରୁ 22 ମସିହା ପର୍ଯ୍ୟନ୍ତ ବିକାଶ, ଯେଉଁ ଧାମନଗରରେ 3 ପ୍ରକାର ବିକାଶ ହେଇଛି, ଗୋଟେ ଗମନାଗମନ, ଗୋଟେ ଶିକ୍ଷା, ଗୋଟେ ସ୍ୱାସ୍ଥ୍ୟ, ଆଉ ଗୋଟେ ଇରିଗେସନ୍, ଏଇ 4ଟା, ଏଇ ଯେଉଁ 4ଟା ଉନ୍ନତି ହେଇଛି, 4 ଜଣ ଭିନ୍ନ ଭିନ୍ନ ଦଳର ନେତୃତ୍ୱଙ୍କ ଦ୍ୱାରା ହେଇଛି। ଆଚ୍ଛା, ଆମେ ଯାହା ଜାଣିଛୁ ଶିକ୍ଷାର ବିକାଶ କରିଛନ୍ତି ଆପଣମାନେ ଧାମନଗରବାସୀ ସମସ୍ତେ ସେଇଟା ମାନିବେ ଦଳ ମତ ନିର୍ବିଶେଷରେ। ସ୍ୱର୍ଗତ ଯିଏ ଧାମନଗର ଗୋପବନ୍ଧୁ ଥିଲେ, ସ୍ୱର୍ଗତ ମୁରଲୀଧର ଜେନା, ପରବର୍ତ୍ତୀ ମୁହୂର୍ତ୍ତରେ ଗମନାଗମନର, ପରବର୍ତ୍ତୀ ମୁହୂର୍ତ୍ତରେ ଜଗନ୍ନାଥ ରାଉତଙ୍କ ଦ୍ୱାରା ସ୍ୱାସ୍ଥ୍ୟର ଉନ୍ନତି ଘଟିଛି ଧାମନଗରରେ, ପୁରା ଧାମନଗରରେ ବିଭିନ୍ନ HSC ହଉ, CSC ହଉ, ବିଭିନ୍ନ କଥା ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ମନମୋହନ ସାମଲ ଆସିଲେ, ଯିଏ 4ରୁ 9 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଲା, ସେ ମଧ୍ୟ ବିଶେଷ କରିକି ଧାମନଗରକୁ ଗମନାଗମନ ସୁବିଧା କଲେ। ଆଚ୍ଛା, ଏବଂ ହୃଦାନନ୍ଦ ମଲ୍ଲିକ ମଧ୍ୟ ସେତେବେଳେ ଯିଏ ଥିଲେ ନୀଳମଣି ରାଉତଙ୍କ ବା ମୁରଲୀ ଜେନାଙ୍କ ପରେ ପରେ, ସତ୍ୟମାଧବଙ୍କ ପରେ ପରେ, ସେ ମଧ୍ୟ ଇରିଗେସନ୍ ବ୍ୟବସ୍ଥା ମଧ୍ୟ କିଛି କରିଥିଲେ, ଯେଉଁଟାକି ବର୍ତ୍ତମାନ ଟିକେ ଇଣ୍ଟରପୁଟ୍। ତା'ମାନେ ଆପଣ ତ କହିଦେଲେ ସବୁ ଏଠି ତ ବିକାଶ ହେଇଯାଇଛି, ତା'ହେଲେ ଧାମନଗର ରାଜ୍ୟରେ ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ବିକାଶର ଶେଷ ସୀମାରେ ପହଞ୍ଚିଛି, ଆଉ ଏଠି ଦରକାର ନାହିଁ ବିକାଶ। ଜଳସେଚନ କଥା ଆପଣ କହିଲେ, ଗମନାଗମନ କଥା କହିଲେ, ଏଠି ଆପଣ ଲୋକଙ୍କ ସମସ୍ୟା କଥା କହିଲେ, ସ୍ୱାସ୍ଥ୍ୟ କଥା କହିଲେ, ସବୁ ତ ହେଇଯାଇଛି, ଆଉ କିଛି ବାକି ନାହିଁ? ନା ନା, ବାକି ନାହିଁ, ଶୁଣନ୍ତୁ, କେବଳ ଯେଉଁଟା ସ୍କୁଲଟା ହେଇଯାଇଛି ସେଇଟାକୁ ଆପଣ ଖାଲି ସ୍କୁଲ ହେଇଯାଇଛି କଥା ନୁହେଁ, ସ୍କୁଲର ଯେଉଁ କାର୍ଯ୍ୟକ୍ରମ କଥା ଆପଣ ମାନେ ଜାଣୁଛନ୍ତି, ଶିକ୍ଷାର ବିଶେଷ କରିକି ଏଇ ଅଳ୍ପ ଦିନ ହେବ କିଛି କିଛି ସ୍କୁଲ ଫିଲ୍ଅପ୍ ହେଉଛି, କଲେଜ ଫିଲ୍ଅପ୍ ହେଉଛି। ଆଗରୁ ବହୁତ ଦିନ ଧରି 20-22 ବର୍ଷ ଧରି ମଧ୍ୟ ବିଭିନ୍ନ ସ୍କୁଲରେ ଭେକେଣ୍ଟ ଥିଲା, ଟିଚର୍ସମାନେ ନଥିଲେ, ଶିକ୍ଷାର ଅବନତି ହେଉଥିଲା, ଇରିଗେସନ୍ ପୁରା ବନ୍ଦ ହେଇଯାଇଛି କହିଲେ ଚଳେ। ଓଡ଼ିଶାରେ ଯେଉଁଠି 16% ଜଳ ଅଛି, ଭୂତଳ ଜଳ, କିନ୍ତୁ ସେଠିକି ୟୁଟିଲାଇଜ୍ କରାହେଉନି, ଚାଷବାସ ହେବ। ଠିକ୍ ଅଛି, ମୁଁ ବ୍ରେକ୍ ନେଇଯାଉଛି, ବ୍ରେକ୍ ପରେ ଲୋକେ କହିବେ, ଆପଣମାନେ ସମସ୍ତେ କହିବେ ଯେ ଆପଣମାନଙ୍କ ପାଇଁ ପ୍ରସଙ୍ଗ କ'ଣ ଅଛି, ଏବଂ ଏଇଠି ଯେଉଁ କଥା କୁହାଯାଉଛି ବିଜେପି ଯାହା କହୁଛି, ଇଏ ଯେ ଚକମା ପ୍ରାର୍ଥୀ ଚୟନଠୁ ଆରମ୍ଭ କରିକି ସରକାର ପର୍ଯ୍ୟନ୍ତ ବିକାଶ ପର୍ଯ୍ୟନ୍ତ ସବୁଠି ଚକମା ଦିଆଯାଉଛି, ଲୋକଙ୍କୁ ପ୍ରକୃତରେ ଧାମନଗରରେ ଚକମା ଦିଆଯାଉଛି କି? ବ୍ରେକ୍ ପରେ ଲୋକେ କହିବେ। ବ୍ରେକ୍ ପରେ ସ୍ୱାଗତ, ଏବେ ଲୋକଙ୍କ ପାଳି, ଆପଣ କୁହନ୍ତୁ ଏଠି କେତେ ବିକାଶ ହେଇଛି, ଆପଣ କେତେ ଖୁସି ଧାମନଗର ବିକାଶକୁ ନେଇକି? ମୋ ନାଁ ହେଉଛି ମହମ୍ମଦ ଅଲି ସବର, ଭାରତୀୟ ଜନତା ପାର୍ଟି ସଂଖ୍ୟାଲଘୁ ଜିଲ୍ଲା ସଭାପତି। ଯେହେତୁ ମୁଁ ଭଦ୍ରକ ଜିଲ୍ଲାରେ ସଂଖ୍ୟାଲଘୁ ମୋର୍ଚ୍ଚାକୁ ନେତୃତ୍ୱ ନେଇଛି, ମୁଁ ଆଜି ବିଜୁ ଜନତା ଦଳଙ୍କୁ ପଚାରିବାକୁ ଚାହେଁ,
दीर्घ विगत दिन में 22 वर्ष धरी विजु जनता दल शासन विशेष करी मु भद्रक जिला उपरे शासन करि आछि किंतु दुर्भाग्यर कथा मोर दुटा प्रश्न अछि आज मु आपनको माध्यम रे पचारिबाक चाहे विजु जनता दल को सेमाने विगत दिन में 22 वर्ष धरी संख्यालघु मानकर कौन उत्थान कर द्वितीय कथा है आपण मैंने जानते आम को केवल भोट बैंक जरिया व्यवहार करा जाए परवर्त समय आमर राजनीति में कौन सी भूमिका ना विजु जनता दल आपण जरिया विशेषकर विजु जनता दल को पचार चाहे से मैंने संख्यालघु कौन विकास कर तथ्य देते ठीक अच्छे कहे आप कहे कहे आज जन किए कही सारे आप कहे आप निर्दिष्ट प्रश्न अच्छे ना कि कहें चाहते विकास हाँ कहुत मोर आम राज्य सरकार ग्रासरूट आपण प्रतिनिधित्व करुवा महांती बाबू मोर गोटे प्रश्न जिते कल बल खी पा सब धामनगर उपनिर्वाचन को आसुची आज पर्यंत भद्रक जिले में जो मैंने सरकारी दल अच्छा से मैंने के भद्रक मेडिकल कॉलेज दाबी उपस्थापन सरकार करें कलेक्टर अफिस कतर देखिए आसमी कौन आवश्यकता पड़गला ओडिशा सरकार प्रथम सरकार प्रथम माटी भद्रक जो ओडिशा चीफ मिनिस्टर देठी कौन पदलंग भड़ाटियां आवश्यकता पड़गला खनि पैसा धरी बुलवा अच्छा तार उत्तर दुटा प्रश्न दुटा प्रश्न रहा भाई जो गोटे प्रश्न पचारे संख्या ठीक कह संख्यालघुं विकास हो भोट बैंक भाव में व्यवहार करा जाउची भाई कहले मेडिकल कॉलेज पे कौन कर से जो भाई कहले माइनर कम्युनिटी रु मैं गोटे कथा कह माइनर कम्युनिटी आ मेजर कम्युनिटी किसी कथा नुहे माननीय मुख्यमंत्री माइनर कम्युनिटी लोक मानक बहुत भल पाती मेजोरीटी लोक मानक भल पाती आपण मैंने जानते ये खूब कम दिन भितर आम खानका शरीफ जैकि माइनर कम्युनिटी मानकर ये हूँ भगवान तांकु एक कोटी टंका माननीय मुख्यमंत्री देखा मस्जिद विकासपी आपण विभिन्न मदरसा स्कूल कहे आपणकर विभिन्न मस्जिद कहे आपण मंदिर कहे माननीय मुख्यमंत्री तांकु पैसा देखते राजनीति क्षेत्र में अवहला राजनीति क्षेत्र में मुझे कहबी ये निकट रे एनएससी रे जो इलेक्शन है आमर वाइस चेयरमैन आम कर अच्छा माइनर कम्युनिटी हाँ हाँ आम ये चारज काउनसिलर भी जीत माइनर कम्युनिटी रु आम टिकेट देखूँ से जीतिक आसुँ ठीक अच्छे प्रथम प्रश्न उत्तर से पाते जब कहे कथ कह भाई भी हाथ रखुं अच्छा आपण प्रश्न टे उत्तर दे दिखाँ मेडिकल कॉलेज मेडिकल कॉलेज क्या कहते हैं कौन दरकार पड़ा खी पैसा ये आसा पदा हाँ पदा जिला ना आम भाई जो कहले मुझे खंडन करश्चित जानते शांति भाई जे आम राज्य सरकार बोधे भारत बर्षे सबुठ बेसी मेडिकल कॉलेज कर भद्रकटा कौन भद्रक कथा मुझे शासक दल लोक चाहते हाउ भद्रक मेडिकल कॉलेज निश्चित भाव में दिने भविष्य में भद्रक मेडिकल कॉलेज प्रश्न उठे कौन दावी करते शुणु आमर दाबी कर किसी आवश्यकता ना मान्यवर मुख्यमंत्री शुणु मान्यवर शुणु मान्यवर मुख्यमंत्री आम ग्रामांचल शुणु मुझे ना उत्तर दे दियंतु तापर अन्य माने भी कहबे हां मोर प्रश्न होची आपन आप मते जवाब दियंतु हां जे आज उर्दू एकेडमी अचल हां ओडिसा वकफ बोर्ड रे जणे सीओ चलौचंती ओडिसा वकफ बोर्ड को काहे कि ना जणे संख्या लगो लोक जदि चेयरमैन हे जीव ताको अनदेखा करिया पई चेयरमैन नियुक्ति करिले नाही आज उर्दू सिटी जो थे कि आमर विशेष करी ओडिशा रो जो झियो पुओ माने जाय कि शिक्षा उर्दू सिटी करी कि शिक्षक नियुक्ति पाउथिले से उर्दू सिटी को बंद कर देले अच्छा विशेष करी जो आपण विकास कथा कहिले जे खानका को पैसा देले मस्जिद को पैसा देले आज मु आपण को सामने रे स्पष्ट भाव रे कह दउ छी जे राजनीति का पैसा मस्जिद रे आवश्यक नाही एटा को विरोध करा जाउ छी जा कहले उर्दू एकेडमी कथा कहले वाकअप बोर्ड कथा कहले काहे कि बंद हे गेला अचल कहीं उर्दू एकेडमी आ वाकअप बोर्ड विषय मु ठीक भाव जानी ना अच्छा किंतु मुझे जानी माननीय मुख्यमंत्री माइनर कम्युनिटी को
ଭଲ ଭାବରେ ଭଲ ପାଆନ୍ତି, ତାଙ୍କୁ ଦେଖନ୍ତି, ସେଇଥିପାଇଁ ମାଇନର କମ୍ୟୁନିଟିର ଲୋକମାନେ ଆମକୁ ବେଶୀ ସହଯୋଗ କରନ୍ତି, ଭୋଟ ଦେଉଛନ୍ତି। ଆପଣ ଆସିବା, ଆମେ ଆସିବା, ଭୋଟ ହାର ଆସିବା, ଯେ ଅନ୍ୟମାନେ କିଏ ଅଛନ୍ତି କହିବା ପାଇଁ ଚାହୁଁଛନ୍ତି ଦିଅନ୍ତୁ, କୁହନ୍ତୁ, ଠିଆ ହେଇ କୁହନ୍ତୁ। ଦେଖନ୍ତୁ, ବିଜୁ ଜନତା ଦଳ ସରକାରରେ ସେମିତି କିଛି ଧାମନର ଆଖିଦୋଷିଆ ବ୍ୟବସ୍ଥା ହେଇନାହିଁ କି ବିକାଶ ବି ହେଇନାହିଁ। ଏଠି ଯେଉଁ ଆପଣ ଯେଉଁ ବିକାଶ କଥା କହୁଛନ୍ତି, ଏଠି କେବଳ ସେଇ ଯେଉଁ ତାଙ୍କ ସରକାରରେ ମନମୋହନ ଭାଇ ଏଠି ବିକାଶ କରିଥିଲେ, ଆପଣଙ୍କ ନଦୀ ବନ୍ଦର ସୁଦୃଢ଼ୀକରଣ ହେଉ, ବିଭିନ୍ନ ଗମନାଗମନ ବ୍ୟବସ୍ଥା ହେଉ, ଆମ ପଡ଼ୋଶୀ ଜିଲ୍ଲାକୁ ଯେଉଁ ବ୍ରିଜ୍ କନେକ୍ଟ ହେଉ, ଆପଣଙ୍କର ଯେଉଁ ଆରଡ଼ି ଭଦ୍ରକ ଜାତୀୟ ରାଜପଥ ହେଉ, କି ଆମ ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଉ, ସେ ତାଙ୍କରି ସମୟରେ ହେଇଥିଲା। ଇଏ ଖାଲି ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି ଆଜ୍ଞା। ହାଇକୋର୍ଟରେ କେସ୍ ଥିବା NAC ଯେଉଁ ଷ୍ଟେ ହେଇଥିଲା, ସେଇଟା ଉଠିଯିବା ପରେ ଯେଉଁ କୋଟି କୋଟି ଟଙ୍କା ଆସିଥିଲା, ତା ଦେହରେ ଏଇ ଯେଉଁ କଲ୍ୟାଣ ମଣ୍ଡପ ହେଉ କି ଅଲଗା କିଛି ହେଉ, ସେଗୁଡ଼ା କରିକି ଇଏ ଗୋଟେ ଜଣେ ଏଠି ବିକାଶ ପୁରୁଷ ସାଜିଗଲେ ଆଜ୍ଞା। 5 ବର୍ଷରେ ସେ ଟୟୋଟା ଫର୍ଚ୍ୟୁନର ପାଜର ସ୍ପୋର୍ଟସ ତାଙ୍କର ଚାଲିଲା, ଭଦ୍ରକରେ ଆଜ୍ଞା ଦେଖନ୍ତୁ ବଡ଼ କମର୍ସିଆଲ କମ୍ପ୍ଲେକ୍ସ ବି ହେଇଛି। 5 ବର୍ଷରେ ଜଣଙ୍କର ହିଁ ବିକାଶ ହେଇଛି, ସିଏ ଆମର ପୂର୍ବତନ ବିଜୁ ଜନତା ଦଳ ବିଧାୟକଙ୍କର। ଆଚ୍ଛା, ତାଙ୍କର ବିକାଶ ହେଲା, ଆଉ କାହାର ଲୋକଙ୍କ ବିକାଶ ହେଲା? ଭୁଆଁ ବୁଲଉଛନ୍ତି ଆଜ୍ଞା, ଇଏ ଟୋଟାଲ ଭୁଆଁ ବୁଲଉଛନ୍ତି। ଇଏ କ'ଣ ବିକାଶ କରୁଛନ୍ତି? ମାଇନର କମ୍ୟୁନିଟି କଥା ଉଠଉଛନ୍ତି, ଷଡ଼ଯନ୍ତ୍ର ବାବୁ ଟିକେ କହିବେ, ତାଙ୍କ ପାଖରେ ବହୁତ ତଥ୍ୟ ଅଛି। ଆପଣ ତ BJDର ପୁରୁଣା ଲୋକ, ଏବେ ସିନା ବିଦ୍ରୋହ କରିଛନ୍ତି, ଟିକେ ଆପଣ କୁହନ୍ତୁ ପ୍ରକୃତରେ ବିକାଶ ହେଇଛି ଧାମନଗର, ଠିଆ ହେଇ କୁହନ୍ତୁ। ଭାରତର ସ୍ୱାଧୀନତା ପାଖରୁ ତ ଏଠି ଗଣତନ୍ତ୍ର ପଦବୀ ନିର୍ବାଚନ ହେଇଆସିଛି, ତ ଆମର ସ୍ୱର୍ଗତ ମୁରଲୀଧର ଜେନା, ତାପରେ ସ୍ୱର୍ଗତ ହୃଦାମ ମଲ୍ଲିକ, ତାପରେ ମାନସ ମଲ୍ଲିକ, ତାପରେ ମନମୋହନ ଭାଇ, ଏମିତି ବହୁତ ବିଧାୟକ ଯାଇଛନ୍ତି ଏଠି। ସେତେବେଳେ ଜନସଂଖ୍ୟା ବହୁତ କମ୍ ଥିଲା, ଏତେ ଡେଭଲପ୍ ହେଇନଥିଲା, ଏଇ ଯେଉଁ ଆଜିକାଲି ଇଲେକ୍ଟ୍ରିକାଲ ଯେଉଁ ଯୁଗ ହେଇଛି, ତେଣୁ ମୁଁ ସେତେ ଦୂର ଯିବିନି, ପଳେଇ ଆସୁଛି। ନାଇଁ, ଜଣଙ୍କର ବିକାଶ ହେଇଛି ବୋଲି ଯାହା ଭାଇ କହିଲେ, ଆପଣ ବିକାଶଟା ଯଦି ଆରମ୍ଭ ହୁଏ ତାହେଲେ ହୃଦାନ ମଲ୍ଲିକଙ୍କ ପାଖରୁ ଆରମ୍ଭ ହେଇଥିଲା, ସେ ଲିଫ୍ଟ ଇରିଗେସନ୍। ଏଇ 22 ବର୍ଷ କଥା କୁହନ୍ତୁ, 22 ବର୍ଷର ବିକାଶ ଆଉ 25 ବର୍ଷର ଜନସେବା, ବିକାଶ ଧାମନଗରରେ ସେଭଳି କିଛି ହେଇନାହିଁ। ଯାହା ବି ହେଇଛି, ଜଣେ ବିଧାୟକ ତାକୁ 20% ନେବା ପାଇଁ ବିକାଶ କରିଛନ୍ତି, କ'ଣ ନା ବହୁତ କାମିକା ଲୋକ, କିଏ ମୁକ୍ତିକାନ୍ତ ମଣ୍ଡଳ, ସେ ତ ସେ ଭାଇ ସେଇଆ କହୁଥିଲେ, ମୁଁ ନାଁ ଧରି କହୁଛି, ଯେଉଁ 5 ବର୍ଷ ବିଧାୟକ ଥିଲେ ସେ ଧାମନଗର କରିଛନ୍ତି ଗୋଟେ ଜରାଶ୍ରମ, ନିଜେ ଶୋଇବା ପାଇଁ ଗୋଟେ IV କରିଛନ୍ତି କୋଳିଆଗଡ଼ା ଛକରେ, ଆଉ ଗୋଟେ APJ ଅବଦୁଲ କଲାମ ଷ୍ଟାଚ୍ୟୁ କରି ପଛପଟେ ଘର କରିଦେଲେ ଏଇଟା ଲାଇବ୍ରେରୀ ହେବ ବୋଲି, ଯେଉଁଟାକି ବୋଦା ସେଣ୍ଡ ବର୍ତ୍ତମାନ ଶୋଉଛନ୍ତି। ଏତିକି ବିକାଶ ହେଇଛି, ଯାହା ବିକାଶ ହେଇଛି ନିଜର କରିଛି, ବିକାଶ ହେଇଛି। ଆଉ ଯେଉଁ NAC ଧାମନଗରରେ NAC ହେବାର କିଛି ଆବଶ୍ୟକତା ନଥିଲା, ଏଠି ଆଜ୍ଞା 70% ଲୋକ ହେଲେ ଖଟି ଖାଆନ୍ତି, ନା କଳକାରଖାନା ଅଛି, ନା ଇଣ୍ଡଷ୍ଟ୍ରି ଅଛି, ନା ଫରେଷ୍ଟ ଅଛି, ନା NAC ଅଛି, ନା ନଈ, ଆମ ପାଖରେ କିଛି ନାହିଁ ଆଜ୍ଞା, ଆମେ ମଝିରେ ଅଛୁ। ଲୋକଙ୍କର ବାହାର ଇନକମ୍ ଟଙ୍କାଟେ ନାହିଁ, ଯଦି କିଏ ଚାକିରି କରିଛି କରିଛି, ନହେଲେ ବିଲକୁ ଗଲେ ଖଟିଲେ ଖାଇବେ, ନହେଲେ ଆମେ ଚାଷବାସ କରି ଧାନ ବିକି ଚଳିବେ। ସେ ବିକାଶ ନାଁରେ କୋଟି କୋଟି ଟଙ୍କାର ନବୀନ ବାବୁଙ୍କୁ ଭୁଆ ବୁଲେଇ ଏଠି ଆଣି ସବୁଥିରେ 20% ସେ ନେଇଛନ୍ତି ନିଜେ। ଆଚ୍ଛା, ମୁଁ ଆଜ୍ଞା ତାଙ୍କୁ ଦେଖିଛି, ସେ ଯେପଟ ରାଜନୀତି 1984 ତାଙ୍କୁ ମୁଁ ଦେଖିଛି, ସେ ମୋତେ ଦେଖିଛନ୍ତି ବରିଆ ଜେନାଙ୍କ ପାଖରେ, ତାଙ୍କ ଦେହର ଶରୀରର ପୋଷାକ କ'ଣ ଥିଲା ମୁଁ ଦେଖିଛି, ଆମ ଦେହର କ'ଣ ଥିଲା ସିଏ ବି ଦେଖିଛି। ଠିକ୍ ଅଛି ଆଜ୍ଞା, ଆପଣ ଯେତେବେଳେ ଚାହିଁବେ କହିପାରିବେ ଠିକ୍ ଆଜ୍ଞା। କହିବା ପାଇଁ ଚାହୁଁଛି ଆମର ସାନ ଭାଇ ଉମେଶ ଭାଇ, ବିଜୁ ଜନତା ଦଳ ଯେଉଁ କହିଲେ, ପ୍ରକୃତରେ ସେ ତାଙ୍କ ହୃଦୟକୁ ପଚାରନ୍ତୁ, ପ୍ରତ୍ୟେକ କଥାରେ ସେ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ଟିକେଟ୍ କଲେ, ସବୁ କଥା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା ସେ ଆଜ୍ଞା କିଛି ଜାଣନ୍ତିନି, ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ 24 ବର୍ଷ ହେଲା ତାକୁ ଇଏ ପୂରଣ କରୁଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ସ୍ୱପ୍ନ ପୂରଣ ହେଇନି। କହିବାର ମୋର କଥା ହେଉଛି ସାନ ଭାଇ, ଯେଉଁ ସବୁ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଜି ଆପଣମାନେ ସୋସିଆଲ ମିଡ଼ିଆରେ ସମସ୍ତ ଜିନିଷ ଦେଖୁଥିବେ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କାର୍ଯ୍ୟ କରୁଛନ୍ତି, ତାଙ୍କର ଯିଏ ସଚିବ ଅଛନ୍ତି ଆଜି ରାଜନୀତି କ୍ଷେତ୍ରରେ ଆପଣ ଦେଖିବେ, ଜଣେ ଯିଏ ମୁଖ୍ୟମନ୍ତ୍ରୀ ହେବ ତାର କ୍ୟାବିନେଟ୍ ସହିତ କଥାବାର୍ତ୍ତା କରିବ କି କ'ଣ କରିବ। ଧାମନଗରର ସ୍ୱାଭିମାନକୁ ବିଜୁ ଜନତା ଦଳ ବିକ୍ରି କରିଦେଇସାରିଛି। ଆଚ୍ଛା, ଏଠିକାର ନେତୃତ୍ୱ ମାନେ ଦେଖିବେ ତାଙ୍କ ସଚିବଙ୍କ ଗୋଡ଼ତଳ ଯାଇକି ବସୁଛନ୍ତି, ଯାହା ଆପଣ କହିଲେ ଏ ସବୁ BJD ବିରୁଦ୍ଧରେ କହିଲେ, କିନ୍ତୁ ଏ ଯେଉଁ ନିର୍ବାଚନ ହେଇଥିଲା 19ରେ ଆପଣଙ୍କ ଦଳ ତ ଜିତିଥିଲା, ଦଳ କ'ଣ କରିଛି? ଆମେ ଦୁର୍ଭାଗ୍ୟର କଥା ମୁଁ କହିବି, ଯେତେବେଳେ BJP ନିର୍ବାଚନ ଜିତେ ଏଠି, ସ୍ୱର୍ଗତ ବିଷ୍ଣୁ ସେଠୀ ଯେତେବେଳେ ଜିତନ୍ତି, ସେ ଦଳର ଉପନେତା ଥିଲେ, 3-4 ମାସ ପରେ ସେ ଜାଣିଥିଲେ ତାଙ୍କର ସ୍ୱାସ୍ଥ୍ୟ କଥା, ତାଙ୍କର 2 କିଡ଼ନୀ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିଲା, ତାଙ୍କର ହାର୍ଟର ପ୍ରୋବ୍ଲେମ ଥିଲା, ହାଇ ଡାଇବେଟିସ୍ ଥିଲା, ଏବଂ ବିଭିନ୍ନ ସମସ୍ୟାରେ ସେ ଥିଲେ, ଯାହାକି ସେ ତାଙ୍କ ପରିବାର ଏବଂ ସାଧାରଣ ତାଙ୍କ ସମର୍ଥକଙ୍କୁ ସେ ଲୁଚେଇଥିଲେ। ତାଙ୍କର ଗୋଟେ ମନୋବଳ ଥିଲା
যে নিশ্চিত মু আগামী দিনের ছ মাস কি বর্ষে পরে মু ভালো হবি এবং লোকের সেবা করবি। কিন্তু দুর্ভাগ্যের কথা আমি সমস্ত করোনা যেতবে দুই বর্ষ হল করোনা সে দুই থর এফেক্টেড হলে সে যেতবে চেষ্টা করছেন অঞ্চলক আসি কিছু করা সে করিপার না রোগশয্যার পড়ছেন তার সবুঠু প্রমাণ হচ্ছে সে চেষ্টা করে মধ্যে শেষ অবস্থায় তিন বর্ষ পরে সে চালি গেলে আমঠু ইয়াঠু আ বড় প্রমাণ কিছু না। আচ্ছা বিষ্ণু সেটি স্বর্গত বিষ্ণু সেটি জাঁচি সারা ওড়শার বিজু জনতা দল জাঁচি যদি গোটিয়ে লোককে বিজু জনতা দল ভয় করে সে হচ্ছে স্বর্গত বিষ্ণু সেটি। আপনার সোশিয়াল মিডিয়া দেখুবে আজ আসেম্বলি দেখুবে জনীয় লোক যে প্রশ্ন করে কাইকি না রাজনৈতিক জীবন সে গ্রাস রুট করে লোক সহ সে করে এবে তাঙ্ক পুয় সূর্যবংশী সে জিতবে ইয়ে কেউ আধার নিশ্চিত ভাবে তাঙ্ক পুত্র জনে উচ্চ শিক্ষিত অনুকম্পা কেবল নো নো অনুকম্পা নুহে সে জন উচ্চ শিক্ষিত ছাত্র রাজনীতি সে রাজনীতি করছেন লোকঙ্কর কাম করা তাঁকর আগ্রহ অছি তাঙ্ক বাপা যেতবে রাজনীতি করুলে আপনার দেখিবে বন্যা হো বাত্যা হো যে সময় সে তাঁকর কর্মময় জীবন চাকরি ছাড়িকি মধ্যে সে লোকঙ্কর সেবা করুলে আপনার সোশিয়াল মিডিয়ায় দেখুছি সে বন্যা বাত্যা সময় নিজে বুলুলে তাঁক বাপা অজনাতরে বি আজ রাতে অধরে যাইকি কটক মানে ডাক্তারখানা লোকসভা কাহিঁকি ভোট দেবে লোক এইথিপাই ভোট দেবে ধামনগরের পরিবর্তনের আবশ্যকতা আছে। লোক সাধারণ লোক জাঁচি গোটিয়ে ক্ষমতা কেন্দ্রকে যদি গোটিয়ে রাস্তায় নেই যায় তাহলে আজ্ঞা কেবল সেটি দলর কিছু লোক আর কিছু চাটুকার মানে লাভ পাইবে। ঠিক আছে এটি ব্রেক দেবা আপনার ধামনগর জনসাধারণ শান্তি বাবু গোটে কথা কইছি ব্রেক মানে কোটি ব্রেক দেবে নিষ্পত্তি নেইছেন্তি কোটি ব্রেক দেবে এটি তো বিজেপি জিতলা ব্রেক কোটি দেবে পুনি থরে বিজেপি কো ভোট দেই জনে যে কি তাঁক বাপাঙ্কর দেহান্ত হলা রোগগ্রস্ত পাই সেই যে তাঁকর অধুরা কাম রয়েছে সে যাহা বাপা তাঁকর চিন্তা করেছিলে ভারতীয় জনতা পার্টি এটি যাহা চিন্তা করেছিলা তাকু সে কার্যকারিতা ব্রেক নিয়ে যাচ্ছি মহাপঞ্চায়েতরে তারপরে মধ্যে লোকে কহিবে এটি আমার সহিত অনেক স্থানীয় লোক অনেক এবং বিজেপির নেতা মধ্যে অনেক সে মধ্যে কহিবে কোন অধুরা কাম লা তাঁক পুয় কোণ পূরণ করা চাহুন আপনার কোণ দেখুম বিকাশ কোণ হয়েছি অধুরা কাম কোণ অছি বিষ্ণু বাবুঙ্কর অধুরা কাম আপনার যে আমার বিজেডির সভাপতি ব্লকর অনেক উমেশ ভাই তাঁর প্রশ্ন কি যে বিকাশ কথা কলে কি বিকাশ পুরুষ আপনার বিকাশ কলে সে বিকাশ আজ ফাটি যাই এই আপনার পছপটে যে কল্যাণ মণ্ডপ আছে সে ফাটি গলা আপনার যে কে আর এন বি আই বি সি ফাটিকি দীপাড় আপনার ডবল ধামনগর রাস্তা ফাটিকি দীপাড় বিকাশটা হচ্ছে আপনার পকেট হয়েছি আর বিকাশ ধামনগরে ফাটি যাই বিকাশ ফাটি যাই বিকাশ ফাটি যাই মোর উমেশ ভাই প্রশ্ন বাইশ বর্ষ শাসন ওড়িশার কেতলোক দাদন খটুচার আউ ধামনগর কেতলোক দাদন খটুচার সে হিসাব তাঁর অছি আউ গোটে কথা কইবি আউ গোটে কথা কইবি যে প্রার্থী আমাকে নেতৃত্ব নেওয়া সে বিজেডি দিয়েছেন তাঁকু মোর গোটে প্রশ্ন মোর বিজেডি ভাইঙ্কু সে তাঁর প্রার্থীপত্র দাখল বেড়ে মু প্রার্থীপ নামাঙ্কন পত্র দাখল করি করিলি সেতিকি কই পারলে নাই মু নামা অঙ্কন আও কই পারলে নাই সে কইলে অটকি গলে তারপরে গলে মু প্রার্থীপত্র দাখল করি সেটা আপন যদি ভিজুয়াল থিও টিকে বজে। আচ্ছা ঠিক আছে কোন্দু হ্যাঁ আমনরে যাহা বিকাশ করছেন জগন্নাথ স্যার বিকাশ করছেন হ্যাঁ ইয়ে যে দুই দল এটি বাহবান হওয়াকে চাহুছেন মু সেমানকে প্রশ্ন কোন ধামনর করছেন পাঁচটি পাঁচ গোটি দেখিলা ভালি কাম বিজেপি কইব বিজেপি আর বিজেড কইব মু কউ উভয়ক প্রশ্ন মু উভয় কউছি ধামনহরে মেডিকাল আপন ধামনর কোন্তু ধুসুর কোন্তু সোড়া কোন্তু আন্দবর কোন্তু কোঠার কোন্তু ইয়ে জয়ন স্যার হয়েছে নগর উন্নয়ন মন্ত্রী জয়ন স্যার থিলে ধামনহর কু এনসি ডিক্লার করে এই কুচক্রি গোষ্ঠী আজ 20 বর্ষ তল ধামনহর কু পেল দেইছন্তি ধামনহর কু 20 বর্ষ তল পেল দেইছন্তি এনসি কে এই মানে কেস করি কি আজ 20 বর্ষ তলক ধামনর পড়েছি এই বিজেডি আউ বিজেপি মতে কইবে কোন ধামনরে কোন হইছে পাঁচটা বড় বিকাশ কাম বিকাশ শুনো না গোটে মিটি রাস্তা ধামনর আপনার আরেডি কতরু ধামনর পর্যন্ত দেখবে যেতে বড় বড় পোল সব কংগ্রেস বসন্ত বিশ্বাস না লেখা হইব এই জগন্নাথ স্যার পিরিয়ডে আপনার মেডিকাল করে দিয়েছিলে 90 লক্ষ টাকার জগন্নাথ স্যার আপন বিজু বাবু আসি তাঁকু উদ্ঘাটন কলে ই তাঁকু প্রশ্ন এ পর্যন্ত আমি দেখিছু চারি চারিটি স্পেশালিস্ট সর্জিকাল গাইনিং আপনার মেডিসিন সবু থিলে বর্তমান এক পিরিয়ডে খালি আয়ুষ ডক্টর আচ্ছা আপন এ উত্তর দেই পারবে স্কুল গোটে মিনিট স্কুল কই পারবে পাঁচটা স্কুল জগন্নাথ স্যার পিরিয়ডে স্কুল সবু যেতে কি স্কুল হইছে কলেজ আইজিএম কো উত্তর রাখাও দিও প্রকৃতরে ধামনগর যদি কিছু বিকাশ হইছে হ্যাঁ তা কংগ্রেস সময় হইছে আচ্ছা এটা আমার সমস্ত মানিবাকে পড়িব স্বীকার করিবাকে পড়িব 167 স্কুল
ୟୁପି ସ୍କୁଲ, ଏମ୍ଇ ସ୍କୁଲ, ହାଇସ୍କୁଲ, ଇଏ କଂଗ୍ରେସ ସମୟରେ ହେଇଛି। 20-12 ମେଡିକାଲ ଯେଉଁଟାକୁ CHC PHC ସେଗୁଡ଼ାକ କଂଗ୍ରେସ ସମୟରେ ହେଇଛି। 7 ପଶୁ ଡାକ୍ତରଖାନା ସେଟା କଂଗ୍ରେସ ସମୟରେ ହେଇଛି। ଏଠି କଲେଜ ଅଛି, 5 କଲେଜ ଏଠି ଧାମନଗରରେ କଂଗ୍ରେସ ସରକାର ସମୟରେ ହେଇଛି। ଠିକ ଅଛି, କିନ୍ତୁ ନାଇଁ ଶୁଣନ୍ତୁ, ସେ ଯେଉଁ ଶୁଭେନ୍ଦୁ କହିଲେ କି ଭଦ୍ରକ ଆଖଣ୍ଡଳମଣି ରାସ୍ତା 1998 ମୋର ମସିହା ବି ମନେ ଅଛି, ଏ ଯୋଉ କହିଦେଲେ ମନମୋହନ ସାମଲଙ୍କ ପିରିୟଡ ରେ ହେଇଥିଲା, ମୁଁ ସେ କଥାକୁ ଖଣ୍ଡନ କରୁଛି। 1998 ଆପଣ କହିଲେ ଯାହା ବିକାଶ ହେଇଛି କଂଗ୍ରେସ ହେଇଛି, ଯେହେତୁ କଂଗ୍ରେସ ପରେ ଆଗେ 6 ଯୋଉଟା ପ୍ରକୃତରେ ବିକାଶ 6 ଟିକେ କମ୍ୟୁନିଟି ସେଣ୍ଟର କୋଉଠି ମାନେ ଘର ଏଇ ଗୁଡାକ ଆଜ୍ଞା ବିକାଶ ନୁହେଁ। 6 ବିକାଶ ହଉଛି କୋଉଠି ପାଇକି ନା ଏଗୁଡାକ ବିକାଶ ହୁଏ, ବିକାଶ ଯଦି ହେଇଛି କଂଗ୍ରେସ ସମୟରେ। କହିବେ କହିବେ କଣ କଣ ହେଇଛି ଜଗନ୍ନାଥ ବାବୁ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ତାଙ୍କ ସମୟରେ ସରକାର ଥିଲା, ଦାୟିତ୍ୱ ଥିଲା, କଣ କରିଥିଲେ କଣ ନାହିଁ ମୁଁ ସେ ଚର୍ଚ୍ଚାକୁ ଯିବା ପାଇଁ ଚାହୁଁନି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏପର୍ଯ୍ୟନ୍ତ ଶାସନ କରିନି କି ସରକାରରେ ନାହିଁ, କିନ୍ତୁ ଧାମନଗର ବିଧାନସଭାର ଜନସାଧାରଣ ଜାଣିଛନ୍ତି, ଯେତେବେଳେ ମୁଁ ସେଇ କଥା କହୁଛି, ଯେତେବେଳେ ସିଏ ଏଠି ମନ୍ତ୍ରୀ ଥିଲେ ଏ ଜନସାଧାରଣ ଜାଣିଛନ୍ତି, ଏବଂ ସେ ସମୟରେ ଆଜି ଯେଉଁ କଂଗ୍ରେସ ଭାଇ କହୁଛନ୍ତି ଦଳର ଅବସ୍ଥା ପହଞ୍ଚିଛି କିମ୍ବା ବିଜୁ ଜନତା ଦଳ ଉଠିଛି, ମନମୋହନ ଭାଇ ଯେତେବେଳେ 5 ଥିଲେ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଥିଲା, ସେ ନଦୀ ଯୋଜନା ଠୁ ମାନେ ତମର ସ୍କୁଲ ଠୁ ହଉ କିମ୍ବା ତମର ସେ ରୋଡ ଗମନାଗମନ ଯାହା ବି ଥିଲା, ଶୁଣ, ସେ କାର୍ଯ୍ୟକ୍ରମ ପାଇଁ ଆଜି ସେତେବେଳେ ସମସ୍ତେ ଯୋଡ଼ି ଯାଇଥିଲେ ଭାରତୀୟ ଜନତା ପାର୍ଟି ସହିତ, ସେଠି କଂଗ୍ରେସର ଲୋକ ଯୋଡ଼ି ଯାଇଥିଲେ ଏବଂ ସେଇଦିନ ବିଜୁ ଜନତା ଦଳ ଲୋକ ଯୋଡ଼ି ଯାଇଥିଲେ। ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ଉଠି ପାରିଲାନି କେବଳ ସେଇଦିନଠୁ, ଯୋଉଦିନଠୁ ଯୋଡ଼ି ହେଇଗଲେ ଭାରତୀୟ ଜନତା ପାର୍ଟି ସହିତ, ତା ପରବର୍ତ୍ତୀ ଅବସ୍ଥାରେ ମେଣ୍ଟ ଯେତେବେଳେ ଭାଙ୍ଗିଗଲା, ଯେତେବେଳେ ବିଜୁ ଜନତା ଦଳ ସ୍ୱତନ୍ତ୍ର ଭାବରେ ଗଲେ, ବିଜୁ ଜନତା ଦଳ କୋଉଭଳି ଭାବରେ ନିର୍ବାଚନ ଲଢୁଛି ଆପଣ ଜାଣିଥିବେ। ବିଜୁ ଜନତା 5 ବଡ଼ କାମ କ'ଣ ହେଇଛି ଲୋକ ମନେ ରଖିଲା ଭଳିଆ କହୁଛି, ଗୋଟେ କନେକ୍ଟିଭ ଉପରେ କହୁଛି। 2010 ଆମର ବିଜୁ ସେତୁ ହେଲା, ଆପଣ ଲକ୍ଷ୍ୟ କରିବେ ଶାନ୍ତି ବାବୁ, ଅର୍ଜୁନପୁର ଆଉ ହସନାବାଦ, ଆଚ୍ଛା, ଅନ୍ଡିଭାଇଡେଡ୍ ହସନାବାଦ ଜିପି, ସେଠି 6 ପୁଲ ରହିଛି କନେକ୍ଟିଭ। ଲୋକମାନେ ଡଙ୍ଗାରେ ଯାଉଥିଲେ, ଲୋକ ବି ମରିଗଲେ ରାଜସ୍ଥାନରୁ, ଯେ କି ଯୋଉ ପଲ୍ଲାସାହି ଯୋଉ ହସନାବାଦରେ ଗୋଟେ ବ୍ରିଜ ହେଇଛି, ମରିଗଲେ ହେଉଛି ରାଜସ୍ଥାନରୁ ସେ ଆସିଥିଲେ ଫେରିଗଲା, ତାପରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେଠି ପୋଲ ହବ, ପୋଲ ବି ମଧ୍ୟ ହେଇଛି ଆଜିକା ଦିନ। ଶୁଣନ୍ତୁ, ଆପଣ କୁହନ୍ତୁ ଆନ୍ଦପୁରରେ ଜଗନ୍ନାଥ ସେତୁ ହେଇଛି, ସେଟା ହଉଛି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମୟରେ ଆନ୍ଦପୁର ପାଖରେ ବ୍ରିଜ ହେଇଛି, ଗୋଟେ ଆନ୍ଦପୁର ପାଖରେ ବ୍ରିଜ ହେଇଛି, ତାର ଦୂରତା ହଉଛି ମାତ୍ର 3 କିଲୋମିଟର, ଆଚ୍ଛା, ତା ଭିତରେ ଆମେ 2 ବ୍ରିଜ କରୁଛୁ। ଆପଣ ଦେଖନ୍ତୁ ଦୋବଲରେ ମଧ୍ୟ ବ୍ରିଜ ହଉଛି, ଦୋବଲରେ ବ୍ରିଜ ହଉଛି, ଶୁଣନ୍ତୁ କର୍ଦ୍ଧା କହିସାରନ୍ତୁ, ଶୁଣନ୍ତୁ କର୍ଦ୍ଧାରେ ବ୍ରିଜ ହେଇଛି, ନଦୀଗାରେ ବ୍ରିଜ ହେଇଛି, ଗୋବିନ୍ଦପୁରରେ ବ୍ରିଜ ହେଇଛି, ଆପଣ ସାରା ଧାମନଗର ନିର୍ବାଚନ ମଣ୍ଡଳରେ ଏଇ 22 ଭିତରେ କନେକ୍ଟିଭ କରାହେଇଛି। ମୋର ଗୋଟିଏ ପ୍ରଶ୍ନ, 1.5 ଯଦି ଆଜି ବିଷ୍ଣୁ ସେଠୀଙ୍କ ଦେହାତ ହେଇନଥାନ୍ତା ତାହେଲେ ଇଲେକ୍ସନ ହେଇନଥାନ୍ତା, ଯଦି ବି ଇଲେକ୍ସନ ତମେ ଇଲେକ୍ସନ ହବାର ଉଚିତ ନଥିଲା, ଯଦି ବି କଲେ ତାଙ୍କର 11 କ୍ରିୟା ସରିନି ଇଲେକ୍ସନ ଡିକ୍ଲାର ହେଇଗଲାଣି, ଏତେ ଲାଳାଇ ତ କ'ଣ ପାଇଁ, ଆଉ 1.5 ପାଇଁ ଆମେ ଭାବିଥିଲୁ ଇଲେକ୍ସନ ଆଉ ହବନି, କିନ୍ତୁ ଇଲେକ୍ସନ ହେଲା। ତାପରେ ଆଉ ଗୋଟେ କଥା, ଯଦି ବିକାଶ ହେଇଛି, ସେ ତ ସଦାବେଳେ କହୁଛନ୍ତି ବାଁ ହାତର ଆମର ନବୀନ ପଟ୍ଟନାୟକର ଭୋଟ ଅଛି, ଆମେ କୁକୁର ଛେଳା କରିବୁ ସେ ଜିତିବ, ତାହେଲେ ଏଠି ଏ 15 30 କ'ଣ ପାଇଁ ଆସିକି ଏଠି ରହିଛନ୍ତି, ଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେଉଛି ଏଠି, ଯଦି ବିକାଶ ହେଇଛି, ଯଦି ବାଁ ହାତରେ ଭୋଟ ଅଛି, ତାହେଲେ କାହିଁକି ସିଏ ଆସିକି ଆଠି ପକେଇକି ବସିଛନ୍ତି? ବିଜେପିର ବହୁ ବିଧାୟକ ସାରସକଣା ବିଧାୟକ ଠାରୁ ଆରମ୍ଭ କରି ସମସ୍ତେ ଏଠି ଡେରା ପକେଇଛନ୍ତି। ଗତକାଲି ବି ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର
ମନ୍ତ୍ରୀ ଯେ କି ଧର୍ମେନ୍ଦ୍ର ପ୍ରଧାନ ସିଏ ମଧ୍ୟ ଭଦ୍ରକରେ ଡେରା ପକାଇଥିଲେ, ଆପଣମାନେ ବହୁ ବନ୍ଧୁ ଯାଇଥିବେ। ତେଣୁକରି ନିର୍ବାଚନ ସମୟରେ ସବୁ ଦଳର ନେତୃତ୍ୱ ଆସିବାର କିଛି ଅସୁବିଧା ନାହିଁ। ନିର୍ବାଚନ ରଣକୌଶଳ ବିଭିନ୍ନ ଦଳ ବିଭିନ୍ନ ପରିସ୍ଥିତିରେ ସେ କରେ, ତେଣୁକରି କିଏ ଆସିଲେ ଭୋଟ ହେବ କିଏ ନ ଆସିଲେ ଭୋଟ ହେବ ସେଠି କଥା ନାହିଁ। ବର୍ତ୍ତମାନ ଶୁଣନ୍ତୁ ଶୁଣନ୍ତୁ, ଆପଣ ଯେଉଁ କହିଲେ ନିର୍ବାଚନ କମିଶନର ହେଉଛନ୍ତି କେନ୍ଦ୍ର ସରକାରଙ୍କର, ସିଏ ଡିକ୍ଲାର କରିଛନ୍ତି ରାତି ଅଧା ଡିକ୍ଲାର କରିଛନ୍ତି ଭୋଟ ନିର୍ବାଚନ କରିବା ପାଇଁ, କାରଣ ଆପଣ ସିମ୍ପାତି ଭୋଟ ନେବା ପାଇଁ ରାତି ଅଧା ଆପଣ ଡିକ୍ଲାର କରିଛନ୍ତି, ଏଟା କେନ୍ଦ୍ର ସରକାରଙ୍କ ଅଧୀନରେ। ବିଜୁ ଜନତା ଦଳ ଭଦ୍ରକ ଜିଲ୍ଲାର ମାନ ମର୍ଯ୍ୟାଦା ସମ୍ମାନକୁ କ୍ଷୁଣ୍ଣ କରିଛି, ତାର ପ୍ରମାଣ ମୁଁ ଆପଣଙ୍କୁ ଦେଉଛି। ଦିନ ଥିଲା ଭଦ୍ରକ ଜିଲ୍ଲାରୁ ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ଚେହେରା ମାନ ଥିଲେ, ଆପଣ ହରେକୃଷ୍ଣ ମହତାବ କୁହନ୍ତୁ, ନୀଳମଣି ରାଉତରାୟ କୁହନ୍ତୁ, କିମ୍ବା ଯୁଗଳ ପଣ୍ଡାୟକ କୁହନ୍ତୁ, କିନ୍ତୁ ଆଜି ଦେଖନ୍ତୁ ବିଜୁ ଜନତା ଦଳର ବିଧାୟକ ମାନେ ସାଂସଦ ମାନେ ଆଜି ବନ୍ଧା ପଡ଼ିଛନ୍ତି ଯାଜପୁର ଜିଲ୍ଲାର ନେତାମାନଙ୍କ ପାଖରେ, ବନ୍ଧା ପଡ଼ିଛି ଆଜି ତାଙ୍କ ଇସାରାରେ ଏମାନେ ନାଚୁଛନ୍ତି। ଏଠୁ କ୍ଷୁଣ୍ଣ କଥା, ଭଦ୍ରକ ଜିଲ୍ଲା ପ୍ରତ୍ୟେକ ନାଗରିକ ପାଇଁ ଆଉ କିଛି ନ ହେଇପାରେ, ଆଜି ଭଦ୍ରକ ଜିଲ୍ଲା ବନ୍ଧା ପଡ଼ିଛି ଯାଜପୁର ପାଖରେ। ପ୍ରଶ୍ନ ବହୁତ ଅଛି, ଆମେ ଆଲୋଚନା କରୁଛେ ଯେ ଧାମନଗର କାହାର, ପ୍ରସଙ୍ଗ ବହୁତ ଅଛି, ପ୍ରଶ୍ନ ବହୁତ ଅଛି, କିନ୍ତୁ ଉତ୍ତର ଦେବା ପାଇଁ ଶାସକ ଦଳର ଯେଉଁ ନେତା ଅଛନ୍ତି ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି, କାରଣ ସେତିକି ଉତ୍ତର ଥିଲେ ସିନା ସନ୍ତୁଷ୍ଟ କରିବେ। ବିକାଶ ଯଦି ହେଇଛି, ଲୋକେ ପଚାରୁଛନ୍ତି ଯେ କାହିଁକି ଗଣ୍ଡା ଗଣ୍ଡା ମନ୍ତ୍ରୀ ଏବଂ 30ରୁ ଅଧିକ ବିଧାୟକ ଏଠି ଡେରା ପକାଇଛନ୍ତି। ବ୍ରେକ୍ ପରେ ଆଲୋଚନା କରିବା, ଠିକ୍ ଅଛି, ମୁଁ ଆସିବି ଆସିବି ଆପଣଙ୍କ ପାଖକୁ ଆସିବି ବ୍ରେକ୍ ପରେ ବ୍ରେକ୍ ପରେ। ଏବେ ବ୍ରେକ୍ ନେଇଯିବା, କିଛି ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ଦେଇନଥିଲେ। ଏଇଠି ଭାଇ ଆମର ପଚାରୁଥିଲେ ଟେକ୍ସଟାଇଲ୍ ପାର୍କ କଥା ପଚାରୁଥିଲେ, ତା'ର ଉତ୍ତର ଟିକେ ଆପଣ ଦେବେ, ଦାଦନ ଖଟିବା ପାଇଁ ଯାଉଛନ୍ତି ତା ଉତ୍ତର ଦେବେ, ମୁଁ ଆସିବି। ଶୁଣନ୍ତୁ, ଯେଉଁମାନେ ପ୍ରଶ୍ନ ପଚାରି ନାହାନ୍ତି ଟିକେ ସେ କହିଦେବେ। ହଁ ଆଜ୍ଞା, ଆପଣ ଟିକେ କୁହନ୍ତୁ, ଟେକ୍ସଟାଇଲ୍ ପାର୍କ କଥା ଏଠି ଉଠୁଥିଲା, ଏଠି ବିକାଶ ହେବା ପାଇଁ କି ବାଟ ଫିଟୁଛି କିନ୍ତୁ ହେଇପାରୁନି, ଅନ୍ତରାୟ କି ବାଧା କିଏ ଯାଉଛି? ଦେଖନ୍ତୁ, ଉପକୂଳ ଓଡ଼ିଶାରେ ଯଦି କୌଣସି ଗୋଟେ ବିଧାନସଭା ଦିଗବର ନେତାମାନଙ୍କୁ ପଠାଇଥାଏ ବିଧାନସଭା, ସେ ହେଲା ଧାମନଗରର ସ୍ୱାଭିମାନୀ ଜନତା ମାନେ। ସେ ଜଗନ୍ନାଥ କଥା କୁହନ୍ତୁ କି ନିର୍ମଳ ରାଉତରୀ କଥା କୁହନ୍ତୁ, ଯାହାଙ୍କ କଥା କହୁଛନ୍ତି କୁହନ୍ତୁ, ସମସ୍ତଙ୍କୁ ଏଇଠି ବିଷ୍ଣୁ ଭାଇଙ୍କ କଥା କୁହନ୍ତୁ କି ମନମୋହନ ଭାଇଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଏଇ ଧାମନଗରବାସୀ ସଦାବେଳେ ପଠାଇଛନ୍ତି। କିନ୍ତୁ ବିଜେ ଭାରତୀୟ ଜନତା ପାର୍ଟି କେବେ ବି ଧାମନଗରବାସୀଙ୍କର ଯେଉଁ ପ୍ରତିନିଧିଙ୍କୁ ସଦାବେଳେ ସମ୍ମାନ ଦେଇଛି, କେତେବେଳେ ରେଭିନ୍ୟୁ ମିନିଷ୍ଟର କରିକି ପଠାଇଛନ୍ତି ଆଗକୁ, କେତେବେଳେ ବିରୋଧୀ ଦଳ, ଯେତେବେଳେ ଆମେ ବିରୋଧୀରେ ଅଛୁ ବିରୋଧୀ ଦଳ ଉପନେତା କରିକି ବସେଇଥିଲୁ, ଏବଂ ଆଗାମୀ ଦିନରେ ମଧ୍ୟ ଯଦି ବି ଜିତନ୍ତି ଆପଣଙ୍କର ସୁରଜ ସେଠି, ସିଏ ବି ମଧ୍ୟ ଆଗାମୀ ଦିନ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିରେ ନେତୃତ୍ୱ ନେବ, ବିଧାନସଭାରେ ମଧ୍ୟ ନେତୃତ୍ୱ ନେବ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ଏତେ କାମ ଯଦି କରିଥିଲା ତାହେଲେ ମହିଳାଙ୍କୁ ଢାଲ କାହିଁ କଲା, କାହିଁକି ରାଜୁ ବାବୁଙ୍କୁ କ୍ୟାଣ୍ଡିଡେଟ୍ କଲାନି? ଏଥିପାଇଁ କଲା ମହିଳାଙ୍କୁ ଢାଲ କରିବା ପାଇଁ, କାହିଁକିନା ମହିଳାଙ୍କୁ ଢାଲ କଲେ ତାଙ୍କର ଯେଉଁ କୁକର୍ମ ଗୁଡ଼ା ଯେଉଁ ଜନସାଧାରଣ ଧାମନଗରବାସୀ କହୁଛନ୍ତି ସେଇଟା କାଳେ ଲୁଚିଯିବ। SHG ମହିଳାଙ୍କ ନାଁରେ କେଉଁ SHG ମହିଳା ଭୋଟ୍ ଦେଉନାହାନ୍ତି ଆଜ୍ଞା, କେଉଁ ମହିଳାଙ୍କୁ ଭୋଟ୍ ଦେବାକୁ ବି ଯିବେନି। ସେ ସ୍ୱାଭିମାନୀ, ଇଏ ଧାମନଗର ମାଟି, ଧର୍ମର ମାଟି, ଏଇଠୁ ହିଁ ପରିବର୍ତ୍ତନ ହେବ। ଆପଣ ଦେଖିବେ ଏଇ ଯେଉଁ ମହିଳାଙ୍କୁ ଢାଲ କରିଛନ୍ତି, ତାହେଲେ ଆଜି ଅର୍ଚ୍ଚନା ନ୍ୟାୟ ପାଉନି କାହିଁକି? ଏଠି ଢାଲ କରିବେ ପଛପଟେ, ଢାଲ ପଛପଟେ ଆପଣ ଅର୍ଚ୍ଚନାର କ'ଣ କରୁଛନ୍ତି, ଘରେ କ'ଣ କରୁଛନ୍ତି? ଆଜି ଧର୍ମେନ୍ଦ୍ର ସାହୁ କ'ଣ ପାଇଁ ମର୍ଡର ହେଲା? ଆଜି ପରିଠୁ ନେଇକି ଆଜି ରେପ୍ରେ ଓଡ଼ିଶାରେ, ଓଡ଼ିଶାରେ ରେପ୍ରେ ନମ୍ବର ୱାନ୍, ଆଜି ଛାତ୍ର ଛାତ୍ରୀ ଛୋଟ କୁନି ପିଲା ଅପହରଣରେ ନମ୍ବର ୱାନ୍, ଆଜି ଥାନା, ଆଜି ବିଜୁ ଜନତା ଦଳର ଆଡ୍ଡା ସ୍ଥଳୀ ପାଲଟି ଯାଇଛି, କ'ଣ ପାଇଁ ନାଲି ଆଖି ଦେଖାଇବେ ଧାମନଗରବାସୀମାନେ? ଆଜି ମୁଁ କହୁଛି, ଯିଏ କାଲି ଥିଲା ତାଙ୍କ ସହିତ ରାଜୁବାବୁଙ୍କ, ଯିଏ ରାଜୁବାବୁ ବିଜୁ ଜନତା ଦଳ ଥିଲା, ଆଜି ବିଜୁ ଜନତା ଦଳ ତୁ ଦୂରେଇ ଗଲା ବୋଲି, ଯେଉଁଦିନଠୁ ଦୂରେଇ ଗଲେ ତାଙ୍କ କର୍ମୀମାନଙ୍କଠୁ ମଧ୍ୟ ଆରମ୍ଭ କରିଦେଲେଣି ବାନ୍ଧିବା ଆଉ ନାଲି ଆଖି ଦେଖାଇବା, ଇଏ କ'ଣ ଗଣତନ୍ତ୍ର? ଇଏ ଗଣତନ୍ତ୍ର ନୁହେଁ, ଇଏ ହେଲା କର୍ମୀମାନଙ୍କୁ ରାଜୁବାବୁଙ୍କୁ ଏକ ଛାତ୍ରବାଦୀ ନେତୃତ୍ୱ ଧମକ ଚମକ ଦିଆ ହେଉଛି, ବାନ୍ଧିବା ଆରମ୍ଭ ହେଲାଣି, ଯାହା ନା ଠାକୁର ବାବୁ କହୁଛନ୍ତି ସତ କଥା? ଛୁଆ ମୋର ଯାହା କହିଲେ ସତ୍ୟତା ନିଶ୍ଚିତ ଅଛି, ପୁରା ସତ ନହେଲେ ବି କିଛି ଅଛି। ରାଜୁବାବୁଙ୍କୁ ଧମକ ଦିଆ ହେଇଛି? ରାଜୁବାବୁ ଯେଉଁଦିନ ଟିକେଟ୍ ନ ପାଇଲେ, ତାଙ୍କୁ ଯେଉଁଭଳି ଜବରଦସ୍ତି ଭାବରେ ତାଙ୍କ କୋହଣୀକି ଧରି ମିଡ଼ିଆ ସାମ୍ନାରେ ଇଏ କହିବେ ଇଏ କହିବେ, ସେଇ ଗୋଟେ ପଦ କଥା କ'ଣ ଓଡ଼ିଶାବାସୀଙ୍କୁ ଜଣେଇ ଦେଉନି ଜଣଙ୍କ ବ୍ୟବହାର କ'ଣ? ତାଙ୍କୁ କୁଆଡ଼େ କୁହାଯାଇଥିଲା ଯେ ତାକୁ ବାନ୍ଧିକି ରଖିଦେବା ପାଇଁ? ସେଠି ଜଣେ ନିକଟବର୍ତ୍ତୀ ବିଧାନସଭାର ଜଣେ ବୟସ୍କ ବିଧାୟକ, ଯେତେବେଳେ ରାଜୁବାବୁଙ୍କୁ ମନେଇବାର ପ୍ରକ୍ରିୟା ଚାଲିଥିଲା,
ଆପଣଙ୍କର ନୋମିନେସନ ପରେ ପରେ ଧାମନଗରରେ ଗୋଟେ ପାର୍ଟି ଅଭିଷେକ କରିଛନ୍ତି ଗୋଟେ କଲ୍ୟାଣ ମଣ୍ଡପ ନେଇକି, ସେ ବହୁତ ବୟସ୍କ ବିଧାୟକ, କିଏ ସେ ନା ପଚାରନ୍ତୁନି, ମୁଁ ତାଙ୍କୁ ସମ୍ମାନ କରେ, ସମସ୍ତେ ବୁଝୁଛନ୍ତି। ସେ ନିଜ ପୁଅକୁ ଟିକେଟ୍ ଦେବା ପାଇଁ ଗୋଡ଼ ହାତ ଫୁଲିଗଲାଣି, ତଥାପି ଦୌଡ଼ୁଛନ୍ତି। ମୁଁ ଗଲା ପରେ ମୋ ପୁଅଟା ଟିକେଟ୍ ପାଇଯିବ। ପରିବାରବାଦ ରାଜନୀତି। ଆଚ୍ଛା, ସେ କ'ଣ କଲେ କହିଲେ, ଏତେ ଦୌଡ଼ୁଛୁ, ଏତେ ଅସୁବିଧା ହେଉଛି, ରାଜୁଟାକୁ ତ ବାନ୍ଧିକି ଭୁବନେଶ୍ୱର ପକେଇ ଦେଇଥାନ୍ତା, 14 ପର୍ଯ୍ୟନ୍ତ ଅଡୁଆ ଛିଡ଼ିଥାନ୍ତା। ଏକଥା କାହାକୁ କହିଲେ? ଲୋକଙ୍କ ସାମ୍ନାରେ, ପବ୍ଲିକ ସାମ୍ନାରେ କହିଲେ। ପବ୍ଲିକରେ କହିଲେ? ପବ୍ଲିକରେ କହିଲେ। ମାନେ କିଏ ବାନ୍ଧିଥାନ୍ତା? ଓ, ତାଙ୍କର ଯିଏ ଅଛି ହାଇ କମାଣ୍ଡ, ଗୁଣ୍ଡାଙ୍କର ଯିଏ ସର୍ଦ୍ଦାର ବସିଛି, ତ ସେ ବାନ୍ଧିଥାନ୍ତେ। କିଏ ବାନ୍ଧିଥାନ୍ତା? ମାନେ ଧମକ, ଏମିତି ଧମକ ଦିଆଯାଉଥିଲା ଆଜ୍ଞା? ସିଧା ସିଧି ଆପଣମାନଙ୍କୁ ଧମକ ମିଳୁଛି? ଆମକୁ ଧମକ ନଦେଲେ ବି ଆମର ଛୋଟ ଛୋଟ କର୍ମୀ, ଧରନ୍ତୁ କିଏ ଗୋଟେ ଦାଣା କରିକି କେଉଁଠି ଖାଉଛି, ଡିଲରସିପ୍ଟେ କରି ଖାଉଛି, କି କାଉନସିଲର୍ଟା ଥର ଏନ୍ଏସ୍ରେ ଜିତିଛି, କି କିଏ ଗୋଟେ ସରକାରୀ ଓକିଲଟେ ହେଇଛି, ତାଙ୍କୁ ଧମକ ଦିଆହେଉଛି, ଏ ତୁ ଦାନା ମାରି ଦିଆଯିବ। ଆଚ୍ଛା, ଯଦି ବିଜେଡ଼ିକି ଭୋଟ୍ ନଦେବୁ ତ ତୋ ଓକିଲ ସରକାରୀ ଓକିଲ ଛଡ଼ାଇ ନିଆଯିବ, ତୋତେ କାଉନସିଲର୍ ତୋର ଚେୟାର ଏନ୍ଏସ୍ରେ ପୁରେଇ ଦିଆଯିବନି, ଏଇଭଳିଆ ଧମକ ଦିଆହେଉଛି। ଏ ଧମକ ଚମକଟା ଇଏ କ'ଣ ରାଜନୀତିରେ ଇଏ ଗ୍ରହଣୀୟ? ମୁଁ ଏ ବିଷୟରେ ମୁଁ ଜାଣିନାହିଁ। ଆଚ୍ଛା, କାରଣ ଆମେ ଫ୍ରିଲି ବସୁଛୁ, ଆମେ କେବେ ଧମକ ତାଙ୍କୁ ଦେଇନୁ, କହିନାହାନ୍ତି। ଶୁଣନ୍ତୁ, କହିଲେ ବାହାର ନେତା ବୋଲି? ବାହାର ନେତା କେହି ନୁହନ୍ତି। ମୁଁ ଗୋଟେ କଥା କହିଛି, ନିର୍ବାଚନ ସମୟରେ ବିଭିନ୍ନ ନେତୃତ୍ୱ ଆସନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଭର୍ଚୁଆଲରେ କରୁଛନ୍ତି, ସେଠି ତାଙ୍କର ବିଜେପିର ଯିଏ ବି ଅଛନ୍ତି ଧର୍ମେନ୍ଦ୍ର ବାବୁ, ସିଏ ବି କରୁଛନ୍ତି, କଂଗ୍ରେସରୁ ମଧ୍ୟ କରୁଛନ୍ତି, ସେଥିରେ କିଛି ଧମକ ଚମକ ନାହିଁ। ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବି ଗୁଣ୍ଡା ଗର୍ଦ୍ଦାରୀ କରେ କାହାକୁ ଛାଡ଼ନ୍ତିନି, ସେ ବାନ୍ଧିକି ପୁରେଇ ଦିଅନ୍ତି। ତାର ଉଦାହରଣ ଆପଣ ଜାଣିବେ, କେତେଜଣ ବିଧାୟକଙ୍କୁ, କେତେଜଣ ଶୁଣନ୍ତୁ, କେତେଜଣ ବିଧାୟକଙ୍କୁ ଜେଲ ଭିତରେ ପୁରା ଯାଇଛି, ସେ ନଜିର ଆପଣଙ୍କ ପାଖରେ ଅଛି। ଶୁଣନ୍ତୁ ଶୁଣନ୍ତୁ, ସେ ଯୋଉ ଭାଇ କହିଲେ, ସେ ଯୋଉ ଭାଇ ଯୋଉ କହୁଛନ୍ତି, ହଁ, ସେ ଯୋଉ ଭାଇ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ବହୁତ ଲୋକ ଅଛନ୍ତି ପଚାରିବା ପାଇଁ, ଆପଣ କହିବେ କହିବେ। ଯାହାର ଶକ୍ତି ଅଛି ସେ ଜିତିବ, ସେ ଶକ୍ତିର ଅର୍ଥ ସେ ଭଲ ଭାବରେ ବୁଝିସାରିଛନ୍ତି। ସିଏ ଆଜି ଓଡ଼ିଶାକୁ, ଆପଣ ଦେଖନ୍ତୁ, ଦୁଇଟା ଜିନିଷ ସେମାନେ ଖେଳୁଛନ୍ତି, ଗୋଟେ ହେଉଛି ଅର୍ଥ, ଗୋଟେ ହେଉଛି ମହିଳା କାର୍ଡ଼। ଆଜି ସେମାନେ ଆପଣ ଓଡ଼ିଶାରେ ଆଜି ଯଦି ଶୁଣନ୍ତୁ, ଆଜି ଯଦି ମୁଁ କହୁଛି ମହିଳା ବିରୋଧୀ ନୁହେଁ, ନା ନା ମହିଳା ମହିଳା ବିରୋଧୀ ନୁହେଁ, ଆରେ ମହିଳା ନା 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 ମହିଳା ବିରୋଧୀ ନୁହେଁ, କହୁଛି କ'ଣ ଆପଣମାନେ କ'ଣ କରୁଛନ୍ତି, ବସନ୍ତୁ ବସ, ମୁଁ କହୁଛି, ଆରେ ଆରେ ବସନ୍ତୁ, ମୁଁ ଆରେ ଆପଣ ମହିଳା ବିରୋଧୀ ନୁହେଁ, ମହିଳା ଆପଣ ମହିଳା ମାନଙ୍କୁ କୋଉ ଜାଗାରେ ପହଞ୍ଚେଇଛନ୍ତି, ମୁଁ ତା କହୁଛି ମହିଳା ମାନଙ୍କୁ, ନା ନା ମହିଳା ସଶକ୍ତିକରଣ ନାଁରେ ଆପଣ ମହିଳା ମାନଙ୍କୁ କୋଉଠି ପହଞ୍ଚେଇଛନ୍ତି, ଆପଣ ମହିଳାଙ୍କୁ କୋଉଠି ପହଞ୍ଚେଇଛନ୍ତି? ଲୋକ ଜାଣିଛନ୍ତି, ଭାଇ କହୁଥିଲେ ସେ ପରୀ ପାଖରୁ କୁନ୍ଦିଲି ପର୍ଯ୍ୟନ୍ତ କଂଗ୍ରେସ ଦଳ ଅଞ୍ଜନା ପାଇଁ ଗୋଟିଏ ନାରୀ ପାଇଁ ଚାଲିଗଲା। ଆପଣ ପାର୍ଟି ଶହ ଶହ ନାରୀ ଦର୍ଶନ ହେଇଛନ୍ତି, ହତ୍ୟା ହେଇଛନ୍ତି। ଆଜି ଆପଣଙ୍କର ବ୍ୟୁରୋକ୍ରାଟ ସରକାର ଆଜି ଯୋଉ ଅବସ୍ଥାରେ ପଠେଇ ପକେଇଛି ଆଜି ଓଡ଼ିଶାବାସୀଙ୍କୁ, ଆପଣ ଗୋଟିଏ ମହିଳା କଥା କହୁଛି, ଯୋଉ SHG ଗ୍ରୁପ, ମିଶନ ଶକ୍ତି ଯୋଉ ଗ୍ରୁପ କରିଛନ୍ତି, ଆଜି ଆପଣ କ୍ଷୀରଟେ ପାଇବା ପାଇଁ ଆଜ୍ଞା ଗଲେ ମାଇଲେ ବାଟେ ଚାଲିବାକୁ ପଡ଼ିବ। ଆପଣ ଓଡ଼ିଶା ସରକାର ଗାଁ ଗାଁରେ ଘର ଘରେ ମଦ ଦୋକାନ ଖୋଲିଛନ୍ତି, ଗୋଟେ ପରିବାରରେ ଯୁବକମାନଙ୍କୁ ଆପଣମାନେ ବେକାର କରୁଛନ୍ତି, 7 ଲକ୍ଷ ଆଜି ଦାଦନ ଖଟିବାକୁ ଓଡ଼ିଶାରେ ଯାଉଛନ୍ତି, ଆଜି 7 ଲକ୍ଷ ଦାଦନ ଖଟିବାକୁ ଆଜି ବାଙ୍ଗାଲୋର, ହାଇଦ୍ରାବାଦ, ଆଜି କାଲକାଟା, ଆଜି ଗୁଜୁରାଟରେ ଆଜି ଦାଦନ ଖଟୁଛନ୍ତି। ଆପଣ ଯୁବକମାନଙ୍କୁ ନିର୍ବାଚନ ସମୟରେ ଆଣୁଛନ୍ତି, ଘର ଘର ମଦ ପିଉଛନ୍ତି, ବାପ ଯଦି ଗୋଟିଏ ଦଳର ପୁଅକୁ ମଦ ଟଙ୍କା ଦେଇକି ନିର୍ବାଚନରେ ନଚଉଛନ୍ତି, ଆଜି ମା ମାନଙ୍କୁ SHG ଗ୍ରୁପ ନାଁରେ ଲୋଭ ଦେଖେଇକି 500,000 ଦେଖିକି ବାଡ଼ି ବାଟ ନେଇକି କହୁଛନ୍ତି ତମର ଫାଇନାନ୍ସ ହବନି, SHG ଗ୍ରୁପର ତମେ ଯାହା ଲୋନ୍ କରିଛ ତାହା ସୁଝିଯିବ, ଠିକ ଅଛି, ତମକୁ ଇଣ୍ଟରେଷ୍ଟ କରିବନି, ପରିବାର କହିବାର ଉତ୍ତର ଦେବେ କରୁଛନ୍ତି, ଏ କଥା ମୁଁ କହୁଛି, ଏ କଥା ମୁଁ କହୁଛି, ମହିଳାମାନଙ୍କୁ ଆପଣ ସମାଜ ଭିତରେ ନଷ୍ଟ କରିଛନ୍ତି, ସେ ଉତ୍ତର ଦେଇଛନ୍ତି, ମହିଳାମାନଙ୍କର ଅଭିମାନକୁ ନଷ୍ଟ କରିଛନ୍ତି, ସ୍ୱାଭିମାନକୁ ନଷ୍ଟ କରିଛନ୍ତି, ମାନେ ଦେଶ ରକ୍ଷା କରିବେ, ଶୁଣନ୍ତୁ, ବିଜୁ ଜନତା ଦଳ କହୁଛନ୍ତି ବାପ ମା ଚଲେକୁ ତିନି ଜଣ ଅଲଗା କରୁଛନ୍ତି, କଣ୍ଟ୍ରାକ୍ଟ ଚଲେ ଦେଇ ଦେଉଛନ୍ତି, ସତ କଥା, ଠିକ ଅଛି, ଠିକ ଅଛି, ଆପଣ କଣ କହିବେ, ଆପଣ ଘର ଘର ମଧ୍ୟ ପହଞ୍ଚେଇଛନ୍ତି, ଆପଣ 25 ବର୍ଷ ଭିତରେ କେବେ କୋଉ କା ମାକୁ ମାନେ କ୍ଷୀର ଟିକେ ଦବା ପାଇଁ ସାହାଯ୍ୟ କରୁନାହାନ୍ତି, ଠିକ ଅଛି, କଥା ଦେବା ପାଇଁ ବ୍ୟବସ୍ଥା, ସଞ୍ଜୟ କୁହନ୍ତୁ, କାରଣ ହଉଛି ଯୋଉ ରେଭିନ୍ୟୁ
ଆପଣ ମଧ୍ୟରୁ ଅଧିକା ପାଉଛନ୍ତି ସେଥିରେ ଆପଣ ଭୋଟ କିଣିବେ ଠିକ ଅଛି ସିଧା ସଳ କଥା ସେଥିରୁ ଆଉ କିଛି ନାହିଁ ମୁଁ କହିବି ଯୋଉ ଲୋକକୁ ଆଜି ଯୋଉ ଲୋକକୁ ଆପଣ ମାନେ ଟିକେଟ ସେତେବେଳେ ଦେଇକି ଟିକେ କଂଗ୍ରେସ ପ୍ରତ୍ୟାଖିତ କରିଥିଲେ ସେୟାକୁ ଦେଇଥିବା ଦ୍ୱାରା ଲୋକମାନଙ୍କ ଜର ଇଏ ହେଇଥିଲା ଠିକ ଅଛି ସେ କଥା ଆପଣ ଜାଣିଛନ୍ତି ଆମେ କିଣିଥିଲେ ଆମେ 20,000 ଉର୍ଦ୍ଧ୍ୱର ଭୋଟରେ ଜିତିଥିଲା ଠିକ ଅଛି ମୁଁ ଆସିବି ଆପଣଙ୍କ ପାଖକୁ ଆସିବି ଇଏ ଯୋଉ ବିଜେପିର ପ୍ରବକ୍ତା ଏଠି ଅଛନ୍ତି ବଡ ଭାଇ ମହାନ୍ତି ଭାଇ ଇଏ ଯୋଉ କହୁଛନ୍ତି ବିଜୁ ଜନତା ଦଳ ଏଠି ନିଯୁକ୍ତି ଦେଇନି ତାଙ୍କ ସରକାର ଭାରତ ବର୍ଷରେ ଇଏ 2014 ଶାସନକୁ ଆସିଲେଣି ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବା କହିଥିଲେ ସିଏ କୁଆଡେ ଗଲା ସିଏ ଆଜି ପାଣିର ଗାର ସଦୃଶ ହେଇଛି ତେଣୁକରି ସେମାନେ ବି ଗୋଟେ ନିଯୁକ୍ତି ଭାରତବର୍ଷରେ ସୃଷ୍ଟି କରିପାରିନାହାନ୍ତି ଇଏ ଉଭୟ ବିଜେଡି ଆଉ ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଏମାନେ ଯାହାକୁ ପଠାନ୍ତି ମାନେ ତାକୁ କେନ୍ଦ୍ରରେ ଇଏ ଅଶ୍ୱିନୀ ବୈଷ୍ଣବକୁ ଉଦ୍ଧାର ନେଇ ନିଅନ୍ତୁ ଏମାନେ ତାକୁ ସମର୍ଥନ ଜଣାନ୍ତି ଠିକ ଅଛି ବିଜେଡି ସରକାର ସମର୍ଥନ ମୁଁ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରୁଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢେଇ କରୁଥାଏ ହଁ କଂଗ୍ରେସ କରୁଛି ସିଏ ହଉଛି କଂଗ୍ରେସ ଧାମନଗର କଂଗ୍ରେସ କରିଥିଲା ମୁଁ ଠିକ ଅଛି ମୁଁ କହିବି ଆପଣ ଯୋଉ କହିଲେ ଯେ ଯାହା କରିଛି କଂଗ୍ରେସ କରିଛି ଧାମନଗର ବି କଂଗ୍ରେସ କରିଛି 6 ଥର ବିଧାୟକ ହେଇଥିଲେ କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଦେଉଛି ଷ୍ଟାଟିଷ୍ଟିକ୍ସ 2009-2019 ତିନିଟା ନିର୍ବାଚନରେ କଂଗ୍ରେସର ଭୋଟ 23%-4% କାହିଁକି ଖସିଲା କାହିଁକି 29,000-7,000 ଆସିଲା ଅତୀତ କଥା ତ ଅଛି ନିର୍ବାଚନରେ ନିର୍ବାଚନ ହେଉଛି ଏକ ପ୍ରକ୍ରିୟା ଏଥିରେ ଭୋଟ କମିବା ଆଉ ବଢିବା ଏଟା ଜନସାଧାରଣଙ୍କ ଉପରେ ନିର୍ଭର କରୁଛି ଯେହେତୁ ଅନେକ ଦିନ ଧରି ଏତେ କହୁଛନ୍ତି ନା ନାଇଁ ସେ ନା ନାଇଁ ମୁଁ ପଚାରୁଛି ଯଦି ବିକାଶ ହେଇଛି କଂଗ୍ରେସ ଉପରେ ବିକାଶ ହେଇଛି ଆପଣଙ୍କର ନା ନା ଯେତେବେଳେ ଟିକେ ଟିକେ କହିଦିଅନ୍ତୁ କହିଦିଅନ୍ତୁ ହଁ ହଁ ଆପଣ କହିଛନ୍ତି ଆଉ ଟିକେ ଅନ୍ୟମାନଙ୍କୁ ଦିଅନ୍ତୁ ଟିକେ ଅନ୍ୟମାନଙ୍କୁ ଟିକେ ଦିଅନ୍ତୁ ସେ ଭାଇକି ଦିଅନ୍ତୁ ଭାଇକି ଦିଅନ୍ତୁ ଭାଇକି ଦିଅନ୍ତୁ ଠିକ ଅଛି ହଁ କୁହନ୍ତୁ ସଂଗଠନ ସହିତ କଂଗ୍ରେସ ଥାନ୍ତା ବା ସାଧାରଣ ଜନତା ସହିତ ଥାନ୍ତା ତା ମାନେ ସେ 4,000 ଆପଣ ଯଦି ସଂଗଠନ ସହିତ ଥାନ୍ତି ଯଦି ୱାର୍ଡରେ ଥାନ୍ତି 252 ବୁଥରେ ଯଦି ଆପଣଙ୍କର ସଂଗଠନ ଥାନ୍ତା ତାହେଲେ ନିଶ୍ଚିତ ତା କାଲକୁଲେସନ କହୁଛି 10,000 ଉପରେ ରହିଥାନ୍ତେ ଠିକ ଅଛି ନମ୍ରତା ସହିତ ବିଜୁ ଜନତା ଦଳକୁ ପଚାରିବାକୁ ଚାହେଁ 22 ବର୍ଷ ସରକାରରେ କଣ ମାଇନୋରିଟିର ବିକାଶ କରିଛନ୍ତି ମୁଁ ଜମା କହିନାହାନ୍ତି ମୁଁ 3 ପ୍ରସଙ୍ଗ ରଖିଲି ଗୋଟେ ହଉଛି ଉର୍ଦ୍ଦୁ ସିଟି ସ୍କୁଲ ଗୋଟେ କହିଲି ଉର୍ଦ୍ଦୁ ୱାକଫ ବୋର୍ଡ ଆଉ ଗୋଟିଏ କହିଲି ଯୋଉ 3 ପ୍ରସଙ୍ଗ କହିଲି ସେ 3 ପ୍ରସଙ୍ଗ ମୁଁ ଭଦ୍ରକ ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟିର ସଭାପତି ମୋର ଘର ହଉଛି ମୋର କର୍ମଭୂମି ଧାମନଗର ମୁଁ ଭଦ୍ରକ ମାଟିର ଭଦ୍ରକ ମାଟିର ଲୋକ ଉମେଶ ବାବୁ କହୁଛନ୍ତି ବିକାଶ କଥା ବର୍ତ୍ତମାନ ବିଜେଡି ଶାସନରେ ମୁଁ ଦେଖୁନି ସେଇ ଅନୁପାତରେ ବିକାଶ ହଉଛି ଯେତେବେଳେ ମେଣ୍ଟ ସରକାର ଥିଲା ଆମର ବିଜେଡି ବିଜେପି ସେତେବେଳେ କିନ୍ତୁ ଯୋଉ ଆମର ବିଜୁ ଜନତା ଦଳ ଅଛି NEC ଇଲେକ୍ସନଟା ଗଲା ମୋ ସାମ୍ନାରେ ତାଙ୍କର ନେତା ମାନେ କହୁଛନ୍ତି ରାସନ କାର୍ଡ ତା ଦିଆ ହେବନି ଛୋଳେଇ ନେବେ ଯଦି ଭୋଟ ନଦେବ ଭୋଟ ନଦେବ ଆମକୁ ଆଚ୍ଛା ଗୋଟେ କଥା ଉଚ୍ଚ କଥା ଆମର ନିଜେ ଲୋକକୁ ଡାକିକି ଟ୍ୟୁସନ କରୁଛନ୍ତି ଚାକିରି ହେବନି ତୁମର କାହିଁକି ଏଇ ବିଜେଡିକୁ ସପୋର୍ଟ ନ କରିନେ ଆଚ୍ଛା ଏଇ ତ କଥା ବିଜେଡି ମାନଙ୍କର ରେସନ କାର୍ଡ ଛଡେଇ ନେବେ ଦାଦାଗିରି କରିକି ତୁମେ ଭୋଟ ନେବ ଜବରଦସ୍ତି ମୁଁ ପୁରା ସାଙ୍ଗରେ ସାମ୍ନାରେ ଅଛି ଏ ବିଜୁ ଜନତା ଦଳ ବାଲା କହିଥିଲେ ମୋ ନିଜ ଲୋକକୁ ଧମକାଇଥିଲେ ସେ ବି ହଉଛି ବବି ଦାସ ତା ନାଁ ନେଇକି ମୁଁ କହୁଛି ବବି ଦାସ ଡାକିକି କଷ୍ଟିଆରେ ତାଙ୍କୁ କରାଉଛନ୍ତି ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ଥିଲା ଏଇଠି ଆମେ ଆଲୋଚନା କରୁଛେ ଯେ ଧାମନଗର କାହା ସହିତ ଯିବ ସବୁଠୁ ବଡ କଥା ହଉଛି ପ୍ରସଙ୍ଗ ବହୁତ ଅଛି କହିବା ପାଇଁ ବହୁତ ଲୋକ ଅଛନ୍ତି ପ୍ରଶ୍ନ ବି ବହୁତ ଅଛି କିନ୍ତୁ ଉତ୍ତର ଦେବା ପାଇଁ ଯିଏ ଅଛନ୍ତି ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି ଏଇଠି ଲୋକଙ୍କ ପ୍ରଶ୍ନ ଯଦି ବିକାଶ କରିଛ 22 ବର୍ଷର ବିକାଶ କରିଛ କାହିଁକି ଗଣ୍ଡା ଗଣ୍ଡା ମନ୍ତ୍ରୀ କାହିଁକି 30 ଅଧିକ ବିଧାୟକ ଏଠି ଡେରା ପକାଇଛନ୍ତି ସେ ପ୍ରଶ୍ନର ଉତ୍ତର ନାହିଁ ଏବଂ କ'ଣ କ'ଣ ବିକାଶ ଅଛି ତା'ର ଜବାବ ମାଗୁଛନ୍ତି ସ୍ଥାନୀୟ ଲୋକେ
ପାଞ୍ଚଟି ବଡ଼ ବିକାଶ ତାର ଚିଠା ଦିଅ, ତାର ମଧ୍ୟ ଉତ୍ତର ନାହିଁ। ଏଇଠି ଏଇଠି ସମୟ ସରିଛି। ଆପଣ ଯାହା କହିଲେ ଲୋକଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି। ଆପଣ ଯାହା କହିଲେ ଏଇଠି ଲୋକଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି। ଆପଣ କହିଛନ୍ତି ଠିକ୍ ଅଛି ଠିକ୍ ଅଛି, ଏଠି ମହାପଞ୍ଚାୟତରେ ପ୍ରସଙ୍ଗ ଯାହା ଅଛି ତାକୁ ନେଇକି ଲୋକ ପ୍ରଶ୍ନ ପଚାରୁଛନ୍ତି ଏବଂ ଶାସକ ଦଳ ପାଖରେ ଉତ୍ତର ନାହିଁ। ଏ ନିର୍ବାଚନରେ ସବୁଠୁ ବଡ଼ କଥା ହେଉଛି ଏଇଠି ଗୋଟିଏ ପ୍ରକାର ସ୍ୱାଭିମାନର କଥା କୁହାଯାଉଛି ଯେ ଯେ ରାଜୁ ଦାସ ଯେ ବିଜେଡ଼ିର ବିଧାୟକ ଥିଲେ ଆଗରୁ ଏବେ ବିଦ୍ରୋହୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି, ସେ ସ୍ୱାଭିମାନ କାର୍ଡ଼ ଖେଳୁଛନ୍ତି ଏବଂ ବିଜେପି ଏଠି ଅନୁକମ୍ପାର କାର୍ଡ଼ ଖେଳୁଛି। କିନ୍ତୁ କୁହାଯାଉଛି ଏମାନଙ୍କର ଅଭିଯୋଗ ବିଜେଡ଼ି ଏଠି ଅହଙ୍କାର କରୁଛି, ଜିତିବାର ଅହଙ୍କାର, କ୍ଷମତାର ଅହଙ୍କାର, ଅର୍ଥର ଅହଙ୍କାର, ଏବଂ ସେଇଥିପାଇଁ ରୋଚକ ହେବା ପାଇଁ ଯାଉଛି ଧାମନଗର ଉପନିର୍ବାଚନ। ସମୟ ସରିଛି, ମହାପଞ୍ଚାୟତକୁ ଏଇଠି ରଖିବା। ନମସ୍କାର।